ହ୍ୟାଲୋ ଫ୍ରେଣ୍ଡସ୍ ମୋ ନା ନିବେଦିତା ସାମଲ ଆଜି ଆମେ ପଢ଼ିବା ସମାସ ତ ଏହା ପୂର୍ବରୁ ଆମେ ଏହା ପୂର୍ବରୁ ଆମେ ପଢ଼ିଥିଲେ କ'ଣ ନା ସନ୍ଧି ତ ସନ୍ଧିରେ କ'ଣ ହେଇଥିଲା ନା ଦୁଇଟା ବର୍ଣ୍ଣର ମିଳନ ହେଇଥିଲା ତ ସମାସରେ ଆମର କ'ଣ ହୁଏ ନା ଦୁଇଟା ପଦର ମିଳନ ଘଟେ ତ ଯେଉଁଠି ସମାସ ଏଠେ ସେଠି ମଧ୍ୟ ସନ୍ଧି ହୁଏ ତ ସମାସ କହିଲେ କ'ଣ ନା ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତ୍ଵିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି କ'ଣ ନା ସମାସ ତ ସନ୍ଧି ଯେଉଁଠି ହେଇଥାଏ ସେଠି ସମାସ ହେଇଥାଏ ତ ଦୁଇ ବା ଦୁଇ ବା ତା ଠାରୁ ଅଧିକ ପଦକୁ ଗୋଟେ ପଦରେ ପରିଣତ କରିବାର ନାମ ହେଉଛି ନା ସମାସ ତ ସେଥିରେ ସମାଜରେ କେତେଟା ପଦ ଥାଏ ତ ଫାଷ୍ଟ ହେଉଛି ଆମର ସମସ୍ତ ପଦ ବା ସମାସ ନିଷ୍ପନ୍ନ ପଦ ତ ତାମାନେ କ'ଣ ସମାଜରେ ପଦ ଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାକୁ ଆମେ କ'ଣ କୁହେ ନା ସମସ୍ତ ପଦ କୁହାଯାଏ ତ ଉଦାହରଣ ହେଉଛି ଥର ସିଂହାସନ ଗୋଟେ ଉଦାହରଣ ଦେଲେ ସେଥିରେ ସିଂହ ହେଉଛି କ'ଣ ନା ପୂର୍ବପଦ ଆଉ ଆସନ ହେଉଛି କ'ଣ ନା ପରପଦ ତ ସିଂହ ପୂର୍ବପଦ ସିଂହ ଆଉ ପରପଦ ଆସନ ମିଶିକି ଆମର ସିଂହାସନ ହେଲା ତ ଏକାଧିକ ପଦ ମିଳିତ ହୋଇକି ଯେଉଁ ପଦ ସୃଷ୍ଟି ହେଲା ଆମର ସିଂହାସନଟା ହେଉଛି ଆମର ଏଠି ହେଉଛି କ'ଣ ନା ସମସ୍ତ ପଦ ତାପରେ ହେଉଛି ଆମର କ'ଣ ନା ସମସ୍ୟାମାନ ପଦ ସମସ୍ୟାମାନ ପଦ କ'ଣ ନା ଯେଉଁ ଯେଉଁ ପଦ ମାନଙ୍କ ମିଳନରେ ସମସ୍ତ ପଦ ବା ସମାସ ପଦ ଗଠିତ ହୁଏ ତାକୁ ଆମେ କହିଲେ କ'ଣ ନା ସମସ୍ୟମାନ ପଦ ଉଦାହରଣ ଦେଲେ ସିଂହ ଆଉ ଆସନ ତ ସିଂହାସନରେ ସିଂହ ଆଉ ଆସନ ମିଶିକି ଆମର ଗଠିତ ହେଲା ସିଂହାସନ ତ ଏଠାରେ ହେଉଛି ସିଂହ ହେଉଛି ଗୋଟେ ସମସ୍ୟାମାନ ପଦ ଆଉ ଆସନ ବି ହେଉଛି ଆଉ ଏକ ସମସ୍ୟାମାନ ପଦ ତ କ'ଣ ଜାଣିଲେ ଏଥିରୁ ନା ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ତାକୁ ଆମେ କହିଲେ ସେ ପଦ ଗୁଡ଼ିକ ଗୋଟେ ଗୋଟେ ହଉଛନ୍ତି ସମସ୍ୟମାନ ପଦ ସିଂହ ଗୋଟେ ସମସ୍ୟାମାନ ପଦ ଓ ଆସନ ବି ହଉଛି ଗୋଟେ ସମସ୍ୟାମାନ ପଦ ତାପରେ ହଉଛି ଆମର କଣ ନା ବିଗ୍ରହ ବାକ୍ୟ ବା ସମାସ ବାକ୍ୟ ବା ତାକୁ ଆମେ କ'ଣ କହିଥାଉ ବ୍ୟାସବାକ୍ୟ ବି କହିଥାଉ ତା ମାନେ କ'ଣ ସମସ୍ୟାମାନ ପଦମାନଙ୍କ ମଧ୍ୟରେ ଥିବା ସମ୍ବନ୍ଧକୁ ବ୍ୟକ୍ତ କରିବାକୁ ଯେଉଁ ବାକ୍ୟ ବା ବାକ୍ୟାଂଶ ଗଢ଼ାଯାଏ ତାକୁ ବିଗ୍ରହ ବାକ୍ୟ ବା ସମାସବାକ୍ୟ ବା ବ୍ୟାସବାକ୍ୟ କୁହନ୍ତି କ'ଣ ଉଦାହରଣ ସେହି ଉଦାହରଣ ସିଂହାସନରେ ସିଂହ ଚିହ୍ନିତ ଆସନ ତ ପୁରା ବାକ୍ୟଟା ଆମେ ଗଠନ କଲେ ସିଂହ ଚିହ୍ନିତ ଆସନ ତ ହେଲା ସିଂହାସନ ତାକୁ ଆମେ କହିଲେ କ'ଣ ନା ବିଗ୍ରହ ବାକ୍ୟ ବା ସମାସବାକ୍ୟ ବା ବ୍ୟାସବାକ୍ୟ ବୋଲି କହିଲେ ତ ୟାପରେ ଜାଣିବା ସମାସର ପ୍ରକାର ଭେଦ କେତେ ପ୍ରକାର ସମାସ ଆମ ଘର ଡିଭାଇଡ଼ କରାଯାଇଛି ତ ସମସ୍ୟାମାନ ପଦମାନ ମଧ୍ୟରେ ଥିବା ସମ୍ବନ୍ଧ ଦୃଷ୍ଟିରୁ ସମାଜକୁ ଅନେକ ଶ୍ରେଣୀରେ ବିଭକ୍ତ କରାଯାଇପାରେ କିନ୍ତୁ ଅର୍ଥ ପ୍ରାର୍ଥୀକ ଦୃଷ୍ଟିରୁ ଅର୍ଥ ଦୃଷ୍ଟିରୁ ଆମେ ସମାଜକୁ କେତେ ଭାଗରେ ନା ଛଅ ଭାଗରେ ବିଭକ୍ତ କରାଯାଇଛି କ'ଣ କ'ଣ ଫାଷ୍ଟ ହେଉଛି ତତ୍ପୁରୁଷ ସମାସ ଦ୍ୱିତୀୟରେ କର୍ମଧରା ସମାସ ତୃତୀୟରେ ଦ୍ୱିଗ୍ଞ ସମାସ ଚତୁର୍ଥରେ ଦ୍ୱନ୍ଦ୍ୱ ସମାସ ପଞ୍ଚମରେ ବହୁବ୍ରୀହି ଆଉ ଛଅରେ ଆମର ଅବୈଭାବ ସମାସ ଏମିତି ଛଅ ଭାଗ ବିଭକ୍ତ କରାଯାଇଛି ତ ତା ଭିତରୁ ଆମର ପ୍ରଥମ ଆଉ ଦ୍ୱିତୀୟ ଯେଉଁ ତତ୍ପୁରୁଷ କର୍ମଧାର ସମାଜ ରହିଛି ତା'ର ଉତ୍ତରପଦ ପ୍ରଧାନ ବା ପରପଦ ପ୍ରଧାନ ଆମେ ଯେଉଁ ପୂର୍ବପଦ ଆଉ ପରପଦ ଫାଷ୍ଟ ସିଂହାସନ ଉଦାହରଣ ଦେଇ କହିଲେ ତ ଏଥିରେ ପରପଦକୁ ଅଧିକ ପ୍ରାଧାନ୍ୟ ଦିଆଯାଏ ତାକୁ ଇମ୍ପୋର୍ଟାନ୍ସ ପରପଦକୁ ଦିଆଯାଏ ଯେମିତି ଆମର ଦିଗୁ ଆଉ ଅବୈଭାବ ସମାଜରେ ପୂର୍ବପଦ ବା ପ୍ରଥମ ପଦ ଯେଉଁଟା ପୂର୍ବପଦକୁ ଇମ୍ପୋର୍ଟାନ୍ସ ଦିଆଯାଏ ଆଉ ଦ୍ୱନ୍ଦ୍ୱ ସମସରେ ଆମର ଉଭୟ ପୂର୍ବପଦ ଆଉ ପରପଦ ଦୁଇଟା ଆମକୁ ପ୍ରାଧାନ୍ୟ ଦିଆଯାଏ ଆଉ ବହୁତ

কিংবা বিশেষণ পদ মিশিকি সমাস হলে তার অর্থ প্রকাশ কলে তাকে আমি কহিলে কণ না তৎপুরুষ সমাজ বলে কহলে তো এ সমাজের সমস্ত পদরে পূর্বপদর বিভক্তি চিহ্ন লোপ হুয়ে আমি বিভক্তি যে চিহ্ন কু কু দ্বারা ইত্যাদি যে বিভক্তি চিহ্ন সে বিভক্তি চিহ্ন লোপ পায়ে তো প্রথম হোচি কণ আমার দ্বিতীয় তৎপুরষ দ্বিতীয় তৎপুরুষ কণ পূর্ব পদে দ্বিতীয় বিভক্ত ର ଚିହ୍ନ ଲୋପ ହୋଇ ଯେଉଁ ସମାସ ହୁଏ ତାକୁ ଆମେ ଦ୍ୱିତୀୟ ତତ୍ପୁରୁଷ ସମାସ ବୋଲି କହିବା ଉଦାହରଣ ଦବା ଗୃହ କୁ ଆଗତ ତ ଗୃହ କୁ ଆଗତରେ ଦ୍ୱିତୀୟ ତତ୍ ଦ୍ୱିତୀୟ ବିଭକ୍ତିର ଚିହ୍ନ ହେଉଛି କୁ ତ ଗୃହ କୁ ଆଗତ ତ ଏଠାରେ କୁ ଚିହ୍ନଟା ଲୋପ ହୋଇକି ଆମର ଗୃହାଗତ ହେଲା ସେମିତି କର କୁ ଆଗତ କର କୁ ଗତ ଆମର କରଗତ ହେଲା ସେମିତି ଚିର କାଳ ବ୍ୟାପି ଦୁଃଖ ଏଠାରେ କୁ ଆମର ଚିରକାଳ ଲେଖିପାରିବା ଚିରକାଳ କୁ ବ୍ୟାପି ଦୁଃଖ ତ ଏଠାରେ କୁଟା ଆମର ଏଠି ସାଇଲେଣ୍ଟ ରହିଛି ବା ଲୋପ ହୋଇକି ଚିର ଦୁଃଖ ହୋଇଛି କ୍ଷଣ କାଳକୁ ବ୍ୟାପି ଦୁଃଖ ଆମର କ୍ଷଣ ସ୍ଥାୟୀ ବୋଲି

କରା ଦ୍ୱାରା ଆଗତ କାରା ଦ୍ୱାରା ଆବଦ୍ଧ କାରାବଧ ଆମର ଦ୍ୱିତୀୟ ତୃତୀୟ ତତ୍ପୁରୁଷର ରେ ଦ୍ଵାରା ବିଭକ୍ତି ଲୋପ ହୋଇକି ଆମର ତୃତୀୟ ତତ୍ପୁରୁଷ ହେଲା ଏହାପରେ ହେଉଛି ଆମର

ଆମର ଚୋର ଭୟ ହେଲା ସେମିତି ଆମର ଷଷ୍ଠୀ ବିଭକ୍ତି କଣ କାହାକୁ କୁହାଯାଏ ପୂର୍ବପଦର ଷଷ୍ଠୀ ବିଭକ୍ତିର ଚିହ୍ନ ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ ତାକୁ ଆମେ ଷଷ୍ଠୀ ତତ୍ପୁରୁଷ ସମାସ ବୋଲି କହିବା ତ ପୂଜ୍ୟମାନଙ୍କର ପୂଜା ପୂଜ୍ୟ ପୂଜା ତ ରଙ୍କର ମାନଙ୍କର ହେଉଛି ଷଷ୍ଠୀ ଷଷ୍ଠୀ ବିଭକ୍ତିର ଚିହ୍ନ ତ ଏଠି ପୂଜ୍ୟମାନଙ୍କର ମାନଙ୍କ ଭିତରୁ ମାନଙ୍କର ଚିହ୍ନଟା ଲୋପ ହୋଇକି ପୂଜ୍ୟ ପୂଜା ପୂଜ୍ୟ ପୂଜା ହୋଇଛି ସେମିତି ବିଶ୍ୱର ଈଶ୍ୱର ଆମର ର ଏଠାରେ ଚିହ୍ନ ହୋଇକି ବିଶ୍ୱେଶ୍ଵର ହୋଇଛି ସେମିତି ଗତିର ବିଧି ଗତିବିଧି ଗାଁ ର ମୁଣ୍ଡ ଗାଁ ମୁଣ୍ଡ ଆମର ଏଠି ର ଚିହ୍ନ ଏଠି ବି ର ଚିହ୍ନ ଷଷ୍ଠୀ ବିଭକ୍ତି ଚିହ୍ନ ଲୋପ ହୋଇକି ଗତିବିଧି ଗାଁ ମୁଣ୍ଡ ଇତ୍ୟାଦି ହୋଇଛି ତାପରେ ହଉଛି ଷଷ୍ଠୀ ତତ୍ପୁରୁଷ ସମସ୍ୟାରେ ଅର୍ଦ୍ଧ ମଧ୍ୟ କେତେକ ଶବ୍ଦ ଏବଂ ରାଜା ଅର୍ଥାତ ଶ୍ରେଷ୍ଠ ଯାହାକୁ କୁହାଯାଏ ରାଜା ଶବ୍ଦ ସମସ୍ୟାମାନ ପଦରେ ପର ପଦ ରୂପେ ବ୍ୟବହୃତ ହୋଇକି ସମସ୍ତ ପଦରେ ପୂର୍ବପଦ ହୋଇଥାଏ ଉଦାହରଣ ଦେଇକି ଜାଣିବା କଣ ଏମିତି ଅର୍ଦ୍ଧ ପଥର ଅର୍ଦ୍ଧ সেটা আমার কলানা অর্ধপথ ভারত র মধ্য মধ্য ভারত বাট র মঝি বাট গ্রাম র অর্ধ গ্রামার্ধ তো অর্ধ মধ্য মি কেতক শব্দ এসব আমার পরপদ রূপে ব্যবহৃত হয়েছে সেমতি ব্যাসর অর্ধ ব্যাসার্ধ মাসর অর্ধ মাসার্ধ মার্গ মানা রাজমার্গ নীতিমান রাজা রাজনীতি তো এটার রাজটা আমার ପୂର୍ବକୁ ଆସିଛି ନୀତିଟା ଆମର ପରପଦରେ ରହିକି ଆମର ସମାସ ହୋଇଛି ତାପରେ ସେମିତି ଆଉ ଗୋଟେ ହେଉଛି ରାଜା ଶବ୍ଦ ସହିତ ଅନ୍ୟ ଶବ୍ଦର ଷଷ୍ଠୀ ତତ୍ପୁରୁଷ ହେଲେ ରାଜାଟା ଆମର କଣ ହେଇଯାଏ ନା ରାଜ ହେଇଯାଏ ଉଦାହରଣ କେମିତି କଳିଙ୍ଗର ରାଜା ତ ଏଠାରେ ର ହେଉଛି ଷଷ୍ଠୀ ଚିହ୍ନ ତ ଏଠି କଳିଙ୍ଗ ର ରାଜା କଳିଙ୍ଗ ରାଜ ଦେବମାନଙ୍କ ର ରାଜା ଦେବ ରାଜାମାନଙ୍କର ପରିଷଦ ରାଜ ପରିଷଦ ତ ଏ ସବୁଠାରୁ ଆମର ରାଜାଟା ଆମର କ'ଣ ଚିହ୍ନ ଷଷ୍ଠୀ ତତ୍ପୁରୁଷ ସମାସ ହେଲେ ଆମର ରାଜାଟା ରାଜ ବୋଲି ପରିଣତ ହୋଇଛି ତାପରେ ସେମିତି ଆଉ ଗୋଟିଏ ନିୟମରେ ଓଡ଼ିଆ ଭାଷାରେ ରାଜା ଶବ୍ଦ ରଜା ଭାବରେ ମଧ୍ୟ ବ୍ୟବହୃତ ହୋଇଥାଏ ଉଦାହରଣ ରାଜାଙ୍କର ଘର ରଜା ଘର ରାଜାଙ୍କର ପୁଅ ରଜା ପୁଅ ହୋଇକି ଆମର ସମସ୍ୟା ହେଇଛି କ'ଣ ନା ରଜା ଭାବରେ ଆମର ରାଜାଟା ରଜା ଭାବରେ ମଧ୍ୟ ବ୍ୟବହୃତ ହୋଇଛି ସେମିତି କେତେକ ସ୍ଥାନରେ ଷଷ୍ଠୀ ତତ୍ପୁରୁଷ ସମାସରେ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ମଧ୍ୟ ସମସ୍ତ ପଦରେ ପୁଲିଙ୍ଗ ଆକାରରେ ଧାରଣ କରେ କେମିତି ନା ହଂସୀର ଡିମ୍ବ ହଂସ ଡିମ୍ବ ତ ହଂସୀ ଏଠାରେ ସ୍ତ୍ରୀଲିଙ୍ଗ କିନ୍ତୁ ଏଠି ଆଉ ସମାସ ହେଲାବେଳେ ଆମର ପୁଲିଙ୍ଗର ଆକାର ଧାରଣ କରିଛି ହଂସ ଡିମ୍ବ ସେମିତି ହାତୁଣୀର ଛୁଆ ହାତୁଣୀ ହେଉଛି ହାତୁଣୀ ହେଉଛି ହାତୀରେ ସ୍ତ୍ରୀଲିଙ୍ଗ ବାଚକ କିନ୍ତୁ ଯେତେବେଳେ ସମାସ ହେଇଛି ତ ଏଠାରେ ସମାସରେ ଆମର ହାତୀ ଛୁଆ ସ୍ତ୍ରୀଲିଙ୍ଗ ପୁଲିଙ୍ଗର ଆକାର ଧାରଣ କରିଛି ସେମିତି କାକୀ ହେଉଛି ସ୍ତ୍ରୀଲିଙ୍ଗ କାକୀ ଶାବକ ଆମର ଯେତେବେଳେ ସମାସ ହେଇଛି ସେଠାରେ ଆମର କାକ ଶାବକ ହେଇଛି ସେମିତି କୁକୁଟିର ଅଣ୍ଡ କୁକୁଟ ଅଣ୍ଡ କାକୀ ହେଉଛି କାଉ କୁକୁଟି ହେଉଛି ଆମର କୁକୁଡ଼ା ତ ଏଠାରେ ଯେତେବେଳେ ସମାସ ହେଇଛି ସେତେବେଳେ ଆମର ପୁଲିଙ୍ଗ ଆକାର ଧାରଣ କରିଛି ତାପରେ ହେଉଛି ଆମର ନେକ୍ସଟରେ ତତ୍ପୁରୁଷ ସମାସରେ ଅହନ ଶବ୍ଦର ଅହ ଆଉ ରାତ୍ରି ଶବ୍ଦର ରାତ୍ର ହୁଏ କେମିତି ତା ସହିତ ଯଦି ପୂର୍ବ ପର ଅପର ଓ ମଧ୍ୟପ୍ରଭୃତି ଶବ୍ଦ ଯୋଗ ହୋଇକି ଅହନ ଓ ରାତ୍ରିର ସମାସ ହୋଇଛି ଉଦାହରଣ ଦେବା କେମିତି ନା ଅହନର ପୂର୍ବ ତ ଅହନର ପୂର୍ବ ହେଲେ ଆମର ପୂର୍ବାହ୍ନ ଯେମିତି ଅହନର ମଧ୍ୟ ସମାସ ହେଇକି ଆମର ମଧ୍ୟାହ୍ନ ରାତ୍ରିର ମଧ୍ୟ ସମାସ ହୋଇକି ଆମର ମଧ୍ୟରାତ୍ର ଅହନର ସାୟ ସାୟ ଅର୍ଥାତ୍ ହେଉ संध्या तो अहन्न साय आमर सायान बली होईची तो एत्तक गल्ला आमर सश्टितत पुरुसर नियम

ପ୍ରଜାଙ୍କ ଠାରେ ଅନୁରାରେ ଏଠାରେ ଲୋପ ପାଇକି ଆମର ପ୍ରଜାନୁରୁକ୍ତି ହୋଇଛି ଏମିତି ଭ୍ରାତାଙ୍କ ଠାରେ ଭକ୍ତି ତ ଭ୍ରାତୃ ଭକ୍ତି ହୋଇଛି ସପ୍ତମୀ ତତ୍ପୁରୁଷ ପରେ ଆମର ନନ୍ସ ତତ୍ଵପୁରୁଷ ସମସ୍ୟା ସମସ୍ୟା ମାନେ କଣ ନିଷେଧାର୍ଥକ ନ ସଂସ୍କୃତରେ ଆମର ତାକୁ ନଞ୍ଜ କୁହାଯାଇଛି ତ ଓଡ଼ିଆରେ ତାକୁ ଆମେ ନ ଲେଖିଛି ନ ଅର୍ଥ ନାହିଁ ଯେଉଁଟା ନଞ୍ଜ ସହିତ ଅନ୍ୟ ଅନ୍ୟ ପଦର ତତ୍ପୁରୁଷ ସମାସ ହେଲେ ତାକୁ ଆମେ କ'ଣ କୁହାଯାଏ ନା ନଞ୍ଜ ତତ୍ପୁରୁଷ ସମାସ ବୋଲି କହିବା ତ ଯେମିତି ନ ଉର୍ବର ଅନୁର୍ବର ନ ଅସନ ଅନସନ ତ ଆମେ କ'ଣ ଜାଣିଲେ ଏ ସମାସରେ କ'ଣ ନା ପରବର୍ତ୍ତ ଆରମ୍ଭ ପରବର୍ତ୍ତୀ ଏ ସମାସରେ ପରପଦର ଆରମ୍ଭରେ ଯଦି ସ୍ୱରବର୍ଣ୍ଣ ଅଛି ଯେମିତି ଏଠାରେ ଅ ଅଛି ଏଠି ବି ଅଛି ସ୍ୱରବର୍ଣ୍ଣ ସେମିତି ଆମର ସେମିତି ଏଠି ଉ ଅଛି ସୋରବର୍ଣ୍ଣ ଏଠି ବି ଅଛି ସ୍ୱରବର୍ଣ୍ଣ ସେମିତି ଏ ସମାସରେ ପରପଦର ଆରମ୍ଭରେ ଏଟା ହେଉଛି ପୂର୍ବପଦ ନ ପରପଦ ଉର୍ବର ତ ପରପଦର ଆରମ୍ଭରେ ଯଦି ସ୍ୱରବର୍ଣ୍ଣ ଥିବ ତ ନ ସ୍ଥାନରେ ଅନ୍ ହୁଏ ଆଉ ବେଳେବେଳେ ବିକଳ୍ପ ଅର୍ଥରେ ନ ହଳତର ପରିବର୍ତ୍ତନ ହୋଇକି ବି অ আউ অন যায়। তো নানরে অন কমতি হয়েছে ন উর্বর অনুর ন অশন অনসন সেমি আদারণ দিয়ে পাব ন ন উন্নত অনুন্নত তো নানরে অন হয়েছি তো বিকল্পরে আমার নানরে অবি হয়ে পড়ে আন বি হয়ে পড়ে তো কমিটি ন অতি দীর্ঘ নাতি দীর্ঘ ଅର୍ ଅନତି ଦୀର୍ଘ ସେମିତି ନ ଅତି ଦୂର ଅନତି ଦୂର ଓର୍ ନାତି ଦୂର ତ ଏଠାରେ ଅ କିମ୍ବା ଅନ୍ ହୁଏ ଆଉ ଗୋଟେ ଉଦାହରଣ ଦେବା ନ ଅତି ବିଳମ୍ବ ନାତି ବିଳମ୍ବ ନା ଅନତି ବିଳମ୍ବ ସେମିତି ତୃତୀୟରେ ହେଉଛି ନ ଆଖୁ ଅଣ ଆଖୁ ନ ହଳଦିଆ ଅଣ ହଳଦିଆ ଏଠାରେ ଅନ୍ ଅଣ ରୂପରେ ବ୍ୟବହାର ହୋଇଛି ତ ଏଠାରେ ଅଣ ଅନ ଆଖୁ ନ ଲେଖି ଆମେ ଅଣ ଆଖୁ ଲେଖିଲେ ତ ଏଠାରେ ଓଡ଼ିଆରେ ଆମର ଅନ୍ ଅଣ ରୂପରେ ବ୍ୟବହାର ହୋଇଥାଏ ନ ଆଖୁ ଅଣ ଆଖୁ ନ ହଳଦିଆ ଅଣ ହଳଦିଆ ନ ବାବୁଆ ଅଣ ବାବୁଆ ଇତ୍ୟାଦି ଆମେ ବ୍ୟବହାର କରିଥାଉ ତାପରେ ହେଉଛି ନ ସନ୍ତୁଷ୍ଟ ଅସନ୍ତୁଷ୍ଟ ନ ଗଣ୍ୟ ଅଗଣ୍ୟ ତ ଏଠାରେ କ'ଣ ହେଇଛି ନ ସ୍ଥାନରେ ଆମର ଅ ଲାଗିଛି ନଅ ସ୍ଥାନରେ ପରବର୍ତ୍ତୀ ବ୍ୟଞ୍ଜନ ଦେଖିଲେ ଏଇ ଫାଷ୍ଟ ଦୁଇଟାରେ ଆମର ସ୍ୱର ବର୍ଣ୍ଣ ଥିଲା ତ କିନ୍ତୁ ଏଠାରେ ଆମର ବ୍ୟଞ୍ଜନ ବର୍ଣ୍ଣ ଥିବାରୁ ନଅ ଜାଗାରେ ଆମର ଅ ହେଲା ତ ନ ସନ୍ତୁଷ୍ଟ ଅସନ୍ତୁଷ୍ଟ ନ ଗଣ୍ୟ ଅଗଣ୍ୟ ସେମିତି ନ ପାଳକ ଅପାଳକ ଇତ୍ୟାଦି ଆମେ ଲେଖିପାରିବା ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣ ଥିବ ଆମେ ନଅ ଜାଗାରେ ଅଲେଖିବା ତା'ପରେ ହେଉଛି ନୁହେଁ ରାଜି ନାରାଜ ଆଉ ନାହିଁ କସୁର ବେକସୁର ନାହିଁ ଖାତିର୍ ବେଖାତିର୍ ନଅଟେ ନିଅଣ୍ଟ ତ ଏତେକ ନଅ ସ୍ଥାନରେ କ'ଣ ନି ନା ଆଉ ବେ ପ୍ରଭୃତି ହୋଇଥାଏ ଯେମିତି ଏଠି ନଅ ସ୍ଥାନରେ ଅ ହୋଇଛି ସେମିତି ନଅ ସ୍ଥାନରେ ନି କେତେକ ସ୍ଥଳରେ ଆମର ନଅ ସ୍ଥାନରେ ନି ନା ଆଉ ବେ ମଧ୍ୟ ବ୍ୟବହାର ହୋଇଥାଏ ଯେମିତି ଏଠାରେ ବେ ଖାତିର୍ ନିଅଣ୍ଟ ନାରାଜ ଇତ୍ୟାଦି ଆମର ବ୍ୟବହାର ହୋଇଛି ତା'ପରେ ଆମର ଆଉ ଗୋଟେ ତତ୍ପୁରୁଷ ହେଉଛି କ'ଣ ନା ଉପପଦ ତତ୍ପୁରୁଷ ସମାଜ ତାମାନେ କ'ଣ ନୂତନ ଶବ୍ଦ ଗଠନ କରିବା ପାଇଁ ଧାତୁର ପୂର୍ବରେ ଉପସର୍ଗ ବ୍ୟତୀତ କେତେକ ବିଶେଷ ପଦ ବ୍ୟବହାର ହୋଇଥାନ୍ତି ସେଗୁଡ଼ିକୁ ଆମେ ସେଇ ବିଶେଷ ପଦ ଗୁଡ଼ିକୁ ଆମେ ଉପପଦ କହିଥାଉ ଉଦାହରଣ ଦେବା ଦିନ କ୍ରୁ अ मिसिक हौ चाहिँ तिन हौँ कम न विशेष पद आु हौँ क धातु अब उपसर्ग क्रु धातु पूर्व आम दिन बोली विशेष शब्द लागु कति उपपद त उपपद लागू या उपपद तत्पुरुष समास पनि किनकर के दिन एठ क्रु धातु आउ अ उपसर्ग तो क्रु चुक्त ला। अ मिसिकी हौ कर आ ଦିନଯୁକ୍ତ କର ଇକ୍ୱାଲ ଟୁ ଆମର ଦିନ କର ହେଲା ତ ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ତତ୍ପୁରୁଷ ସମାସ ହେଲେ ତାକୁ ଆମେ କ'ଣ କହିବା ଉପପଦ ତତ୍ପୁରୁଷ ସମାସ ବୋଲି କହିବା ଉଦାହରଣ ମଧୁପାନ କରେ ଯେ ମଧୁପ ତ ମଧୁପଟା ଆମର କେମିତି ହେଇଛି ମଧୁ ଲାଗିଲା ବିଶେଷ ପାନର ପା ଧାତୁ ଆଉ ପର ଆଉ ଅ ଲାଗିଲା ତ ପା ଯୁକ୍ତ ଅ ଆଉ ମଧୁ ଲାଗିକି ମଧୁ ପା ଯୁକ୍ତ ଅ ଆମର ଇକ୍ୱାଲ ଟୁ ମଧୁପ ସେମିତି ଜଳକୁ ଦାନ କରେ ଯେ ତ ଜଳ ଜଳ ଦାନ କରେ ଯେ ଆମର କଣ ହବ ଜଳ

ତାପରେ ହେଉଛି ଆମର ଗୋଟେ ସମସ ଅଛି ଅଲୁକ୍ ସମସ ଅଲୁକ୍ ସମାସ କ'ଣ ପାଇଁ କରାହେଇଛି ନା ଏଥିରେ ଲୁକ୍ ମାନେ ହେଉଛି କ'ଣ ଲୋପ ପାଇବା ତ ଅଲୁକ୍ କରାଯାଇଛି ମାନେ କ'ଣ ଲୋପ ନ ପାଇବା ତ ସେଥିରୁ ଲୋପ ନ ପାଇବା ତ ସେ ଯୋଗୁଁ ତା'ର ନାମକରଣ କରାଯାଇଛି ଅଲୁକ୍ ତ କ'ଣ କହିଲା ଯେଉଁ ସମାଜରେ ସମସ୍ୟାମାନ ପଦମାନଙ୍କ ମଧ୍ୟରେ ପୂର୍ବପଦର ବିଭକ୍ତି ଲୋପ ହୁଏ ନାହିଁ ତାକୁ ଅଲୁକ୍ ସମାସ କୁହାଯାଏ तो लोक मान लोप अलोक मान लोप हुए, नहीं। लोपो हुए नहीं। माने तो ना विभक्ति चिन्ह लोप हुए नाक आम कहोक समास उदाहरण दब अंत बास कहजे अंत मान हूँ अंतरे तो ये अंतरे न लेखा है कि अंतरे रिह्नटाठी दिहे तो अंतर बास कौज अंतवासीुद्धरे

ଖେ ଅର୍ଥାତ୍ ଆକାଶରେ ତ ଖେ ଚରେ ଯେ ସିଏ ହେଉଛି ଖେଚର ତ ଏଠାରେ ଆମର ବିଭକ୍ତି ଚିହ୍ନ ଆକାଶରେ ଆକାଶରେ ଏଇଟା ଚିହ୍ନଟାର ଏ କାରଟା ଆମର ଖେରେ ଲେଖା ହେଇଛି ତ ଖେ ଚର ସେମିତି ସେତେକ ହେଉଛି ଆମର ତିନିଟା ଆମର ଦେଲେ କ'ଣ ନା ସଂସ୍କୃତ ଉଦାହରଣ ସେମିତି ସଂସ୍କୃତ ଉଦାହରଣ ଆଉ ଗୋଟେ ଦେଇପାରିବା ପରାତ୍ ପରାତ୍ଵ ଶ୍ରେଷ୍ଠ ଠାରୁ ଶ୍ରେଷ୍ଠ ପରାତମାନେ ହେଉଛି ଶ୍ରେଷ୍ଠ ଠାରୁ ଆଉ ପର ହେଉଛି ଶ୍ରେଷ୍ଠ ତ ଶ୍ରେଷ୍ଠ ଠାରୁ ଯେ ଶ୍ରେଷ୍ଠ ସିଏ ହେଲା ପରାତ୍ର ଆଉ ଗୋଟେ ଆମେ ଉଦାହରଣ ଦେଇପାରିବା भातृपुत्र पुत्र म भाइ र पुत्र त भाइ र पुत्र भ्रत हुने हौँ भाइ र ओडेर आम कहिले र कति संस्कृत कहिले भ्रत भुत्र हमरा विभक्ति चिन्ह लोप नै कहले अलुक समास त गला संस्कृत उदाहरण त रे मध्य ओडर केतक स्थान क् कच्चित अब अलुक समास देखाए त कि मन कु मन कथाहित त କୁ ହେଉଛି ବିଭକ୍ତି ଚିହ୍ନ ତ ମନ କୁହୁ ମନ ଠାରେ ଆମର ଅଲୋକ ସମାସ ହେଇଛି ସେମିତି ସାମ୍ବାଦିକମାନେ ସ୍ଥାନରୁ ସ୍ଥାନ ବୋଲି ସମ୍ବାଦ ଗ୍ରହଣ କରନ୍ତି ତ ସ୍ଥାନରୁ ସ୍ଥାନରେ ରୁ ହେଉଛି ବିଭକ୍ତି ଚିହ୍ନ ତ ସ୍ଥାନରୁ ସ୍ଥାନ ପାଖରେ ଆମର ଅଲୋକ ସମାସ ହୋଇଛି ସେମିତି ଆଉ ଗୋଟେ ଉଦାହରଣ ଦେବା ଦିନକୁ ଦିନ ଖରା ଟାଣ ହେଉଛି ତ ଦିନକୁ ଦିନରେ କୁ ହେଉଛି ଆମର ବିଭକ୍ତି ଚିହ୍ନ ତ ଦିନକୁ ଦିନ ପାଖରେ ଆମର ଅଲୋକ ସମାସ ହେଉଛି ତାପରେ ଦ୍ୱିତୀୟରେ ହେଉଛି ଆମର କର୍ମଧାରାୟ ସମାସ ତ ବିଶେଷଣ ଓ ବିଶେଷ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ ବିଶେଷ ବିଶେଷଣ ପଦ ଗୁଡ଼ିକୁ ନେଇକି ଯେଉଁ ସମାସ ଆମର ଗଠିତ ହୋଇଥାଏ ତାକୁ ଆମେ କହିଲେ କ'ଣ ନା କର୍ମଧାରାୟ ସମାସ ତାର କେତେଟା ନିୟମ ଆମେ ଦେଖିବା ଏକରେ ଆମେ ଦେଲେ କ'ଣ ପୂର୍ବପଦ ବିଶେଷଣ ଥିବ ଆଉ ପରପଦ ବିଶେଷ ଥାଇକି ସମାସ ହବ ଯେଉଁ କର୍ମଧାରାୟ ସମାସ ଉଦାହରଣ କଳା ଅଟେ ଲୋକ ତ ଏଠାରେ କଳା ହେଉଛି ବିଶେଷଣ ଲୋକ ହେଉଛି ପରପଦ ବିଶେଷ ତ ପୂର୍ବପଦ ବିଶେଷଣ ରହିଲା ଆଉ ପରପଦ ବିଶେଷ ରହି କଳା ଅଟେ ଲୋକ କଳା ଲୋକ ନିର୍ମଳ ଅଟେ ଆକାଶ ନିର୍ମଳା ଆକାଶ ସେମିତି ଦ୍ଵିତୀୟରେ ଆମର ପୂର୍ବ ପଦ ସ୍ତ୍ରୀଲିଙ୍ଗ ଥାଇ ସମାସ ହେଲେ ଆମର ସମସ୍ତ ପଦରେ ପୁଲିଙ୍ଗ ହୁଏ ତ ସ୍ତ୍ରୀ ସୁନ୍ଦରୀ ଅଟେ ମହିଳା ତ ସୁନ୍ଦର ମହିଳା ଦୁର୍ବଳ ଅଟେ ନାରୀ ଦୁର୍ବଳ ନାରୀ କୃଷ୍ଣ ଅଟେ ଚତୁର୍ଦ୍ଦଶୀ କୃଷ୍ଣ ଚତୁର୍ଦ୍ଦଶୀ ତ ଏଠାରେ ସ୍ତ୍ରୀଲିଙ୍ଗ ଚିହ୍ନ ଥାଇକି ସମାସ ହେଇଛି ତ ଆମର ସମସ୍ତ ପଦରେ ତାର ସବୁତକ ଆମର ପୁଲିଙ୍ଗ ବୋଲି ହେଲା ତାପରେ ହେଉଛି ଆମର କ'ଣ ଦ୍ଵିତୀୟ ନିୟମରେ ପୂର୍ବପଦ ବିଶେଷଣ ଆଉ ପରପଦ ବିଶେଷଣ ଥାଇକି ସମାସ ହେଇକି ଆମର କେମିତି କର୍ମଧାରୀ ସମାସ ହେଇଛି ଯେ ଧୀର से सेथिर त धीर भी विशेषण आउ स्थिर भी विशेषण त पूर्व पद विशेषण पर पद विशेषण है कि धीर स्थिर आम धीर स्थिर समास है अभिज्ञ अटनी पंडित त अभिज्ञा विशेषण पण्डित हौ विशेषण तिमी कला अभिज्ञ पंडित चाम जे शांत से शिष्ट शांत भी विशेषण शिष्ट भी विशेषण त समास होला शांत शिष्ट ସେମିତି ଉଦାହରଣ ଆଉ ଗୋଟେ ଦବା ଅତି ଅଟେ ଲୋଭି ତ ଏଠାରେ ବିଶେଷଣକୁ ଅଧିକ ବିଶେଷିତ କରାଯାଇଛି ଅତି ଅଟେ ଲୋଭି ତ ଅତି ଲୋଭି ସୁ ଅଟେ ରମ୍ୟ ସୁରମ୍ୟ ସୁଅଟେ ସହତ ସୁସହତ ପରମ ଅଟେ ଧାର୍ମିକ ପରମ ଧାର୍ମିକ ତାପରେ ତୃତୀୟରେ ଆମର ନିୟମ ହେଉଛି କ'ଣ ପୂର୍ବପଦ ବିଶେଷ ଓ ପରପଦ ବିଶେଷ ଥାଇକି ମଧ୍ୟ ଆମର କର୍ମଧାରୀ ସମାଜ ହେଉଛି ତ ପୂର୍ବପଦ ବିଶେଷ ଯେ ରାଜା ସେ ଋଷି बा राजा अटंती ऋषि लिखिपरिया तो राजा पूर्व पद और ऋषि पर पद विशेष्य तो आम एठार से तो से हो सेमती जे ब्रह्म से ऋषि तो ब्रह्म भी हूँ विशेष्य ऋषि भी होंगे विशेष्य तो दिटाक विशेष विशेष मिसी ब्रह्मर्षि कर्मधार्य समासमी जे देव से ऋषि ବା ଦେବ ଅଟନ୍ତି ଋଷି ତ ଦେବ ହେଉଛି ବିଶେଷ ଆଉ ପରପଦ ଋଷି ବିଶେଷ ତ ଦୁଇଟାଙ୍କ ମିଶିକି ଆମର ଦେବ ଋଷି ହୋଇଛି ସେମିତି आउ गटे नियम पूर्वपद विशेष्यपद विशेषण कर्मधारिया समास है के पूर्वपद विशेष नर अटे श्रेष्ठ तो नर हौ विशेष्य और श्रेष्ठ हौपद विशेषण तो आम समास है नर श्रेष्ठ सेमती पुरुष अटे उत्तम तो पुरुष हौ पूर्वपद विशेष्य और विशेषण विशेषणपद उत्तम तो पुरुषोत्तम सेमती त्यो आउट उदाहरण कव्य अटे श्रेष्ठ कव्य हौ चाहिँ विशेष पूर्वपद और श्रेष्ठ हौ विशेषण परपद मिसिक ଆମର କାବ୍ୟ ଶ୍ରେଷ୍ଠ ହେଇଛି ସେମିତି ଆଉ ଗୋଟେ ଉଦାହରଣ ନର ଅଟେ ଅଧମ ତ ନର ବିଶେଷ ପୁରପଦ ଅଧମ ହେଉଛି ପରପଦ ବିଶେଷଣ ଆମର ହେଇଛି ନରାଧମ ତାପରେ କର୍ମଧାରୀ ସମାସର ପ୍ରକାରଭେଦ ମଧ୍ୟରୁ ଆଉ ଗୋଟେ ହେଉଛି ମଧ୍ୟପଦଲୁପି କର୍ମଧାରୀ ସମାସ ତାମାନେ ମଧ୍ୟପଦଲୁପି କର୍ମଧାରୀ ସମାସ କ'ଣ ଯେଉଁ କର୍ମଧାରୀ ସମାଜରେ ସମସ୍ୟମାନ ପଦମାନଙ୍କ ମଧ୍ୟରେ ଥିବା ମଧ୍ୟପଦୀ ମଧ୍ୟବର୍ତ୍ତୀ ପଦର ଲୋପ ହୋଇକି ବା ମଧ୍ୟବର୍ତ୍ତୀ ପର୍ବଟା ପଦଟା ଆମର ନ ଲେଖା ହେଇକି ତାକୁ ଛଡ଼ା ହେଇକି ଲୋପ ହୋଇକି ସମାସ ହୁଏ ତାକୁ ଆମେ କହିଲେ କ'ଣ ନା ମଧ୍ୟପଦଲୁପି କର୍ମଧାର ସମାସ ଉଦାହରଣ ଦେଇ ଜାଣିବା କାଠ ତିଆରି କଠଉ ସମାସ ହେଲେ ଆମର କ'ଣ ହେଲା ନା କାଠ କଠଉ ତ ଏଇ ଦୁଇଟାର ମଧ୍ୟ ପଦବର୍ତ୍ତୀ ହେଉଛି ତିଆରି ତ ତିଆରିଟା ଆମର ଲୋପ ହେଇକି ଆମର କାଠ କଠଉ ହେଇଛି ତ ଆମର କାଠ କଠଉ ହେଉଛି ମଧ୍ୟପଦଲୋପି କର୍ମଧାର ସମାସ ସେମିତି ଆଉ ଗୋଟେ ଉଦାହରଣ ଚନ୍ଦ୍ର ସଦୃଶ ମୁଖ समासले हौँ चंद्रमुख त सदश सदृश लोप हुमासदलिपि कर्मधारिरा समास चन्द्रमुख से बंधा घडी त हात बंधा घडी समास है घड़ी गंगा नामक नदी समास गङ्गादी त बंधा नामक मध्यपद इत्यादि लोप है एक अधिक दस एकादश मुख संबंधी पत्र मुखपत्र ଦବ ଦବ ଅର୍ଥାତ୍ କ'ଣ ନା ବନ ତ ବନ ଜାତ ଅଗ୍ନି ଦାବାଗ୍ନି ସେମିତି କୁଶ ନିର୍ମିତ ଆସନ କୁଶାସନ ସେମିତି ଆଉ ଗୋଟେ କର୍ମ ଧରିଆ ସମାଜ ରହିଛି ଉପମିତ ବା ଉପମେୟ କର୍ମଧାର ସମାସ ତ କାହାକୁ କୁହନ୍ତି ନା ପୂର୍ବପଦ ଉପମେୟ ଓ ପରପଦ ଉପମାନ ଥାଇ ଯେଉଁ ସମାସ ହୁଏ ତାକୁ ଆମେ ଉପମିତ ବା ଉପମେୟ କର୍ମଧାର ସମସ କୁହାଯାଏ ଆଉଥିରେ କହିବା ପୂର୍ବପଦ ଉପମେୟ ଏବଂ ପରପଦ ଉପମାନ ଥାଇ ଯେଉଁ ସମାସ ହୁଏ ତାକୁ ଆମେ ଉପମିତ ବା ଉପମେୟ କର୍ମଧାର ସମାସ କହିବା ତ ତା ପୂର୍ବରୁ ଆମେ ଜାଣିବା ଉପମିତ ଉପମେୟ ଉପମାନ ଇତ୍ୟାଦି କ'ଣ ତ ଜାଣିଲେ ଆମେ ତାର ଡେଫିନେସନ ମିନିଙ୍ଗ୍ ବୁଝିବା ତ ଯାହାକୁ ଅନ୍ୟ ସହିତ ଉପମା ଉପ ଉପମା ଅର୍ଥାତ୍ ତୁଳନା ଦିଆଯାଏ ଯାହାକୁ ଅନ୍ୟ ସହିତ ଉପମା ଦିଆଯାଏ ତାକୁ ଆମେ ଉପମେୟ ବୋଲି କହିବା ସେମିତି ଉପମେୟକୁ ମାନେ ଯାହାକୁ ଅନ୍ୟଚେତ ତୁଳନା ଦିଆଯାଇଥାଏ ଯାହା ସହିତ ତୁଳନା କରାଯାଏ ସିଏ ହେଉଛି ଆମର କ'ଣ ନା ଉପମାନ ପଦ ସେମିତି ଉପମାନମେୟ ମଧ୍ୟରେ ଥିବା ସମାନ ଗୁଣକୁ ବା ସାମ୍ୟକୁ ଆମେ ସାଧାରଣ ଧର୍ମ ବୋଲି କହିବା ତ ଉଦାହରଣରେ ଜାଣିବା ପିଠା ଛେନା ପରି କୋମଳ ହୋଇଛି ତ ପିଠା ହେଉଛି ଆମର ଉପମେୟ ପଦ କାହିଁକି ନା ପିଠାକୁ ଛେନା ସହିତ ତୁଳନା ଦିଆଯାଇଛି ମାନେ ପିଠାକୁ ତୁଳନା କରାଯାଇଛି ଆଉ ଜଣଙ୍କ ସହିତ ତୁଳନା ଦିଆଯାଇଛି ସେଥିପାଇଁ ଆମର ପିଠା ହେଲା ଉପମେୟ ତ ଏଠାରେ କ'ଣ ପୂର୍ବପଦ ଆମର ଉପମେୟ ରହିଲା ତ ପରପଦ କହିଥିଲି ଡେଫିନେସନରେ ପରପଦ ଉପମାନ ଉପମାନ କ'ଣ ଉପମେୟକୁ ଛେନା ସହିତ ଉପମେୟକୁ ଯାହା ସହିତ ତୁଳନା କରାଯାଇଛି ଉଦାହରଣରେ ପିଠାକୁ ଆମର ଛେନା ସହିତ ତୁଳନା କରାଯାଇଛି ତ ଉପମେୟକୁ ଯାହା ସହିତ ତୁଳନା କରାଯାଏ ସିଏ ହେଉଛି ଉପମାନ ତ ଉଦାହରଣରେ ପିଠା କାମରେ ଛେନା ସହିତ ତୁଳନା କରାଯାଇଥିବାରୁ ଛେନା ହେଉଛି ଆମର ଉପମାନ ତ ଉପମେୟ ଆଉ ଉପମାନ ମଧ୍ୟରେ ଥିବା ସମାନ ଗୁଣ ହେଉଛି ସମାନ ଗୁଣ କ'ଣ ହେଇଛି ନା ଦୁଇ ଜଣ କୋମଳ ତ ଆମର ସମାନ ଧର୍ମ ହେଉଛି କୋମଳ ହେଉଛି କ'ଣ ନା ସାଧାରଣ ଧର୍ମ ବୋଲି କହିବା ତ ବୁଝିଲେ ଉପମାନ ଉପମେୟ ଆଉ ସାଧାରଣ ଧର୍ମ ବୋଲି କ'ଣ ତ ସାଧାରଣ ଧର୍ମ ବା ସାଧାରଣ ଧର୍ମବାଚକ ପଦ ବୋଲି କହିବା ତ ସେମିତି ଉପମାନ ଓ ଉପେୟ ମଧ୍ୟରେ ଥିବା ସାଧାରଣ ଧର୍ମକୁ ଯେଉଁ ପଦ ଦ୍ଵାରା ପ୍ରକାଶ କରାଯାଏ ତାକୁ ଆମେ କହିଲେ ଉପମା ବାଚକ ପଦ ତ ଉପମା ବାଚକ ପଦ କେଉଁଟା ନା ପରି ତ ପରି ଦ୍ୱାରା ହିଁ ଆମେ କ'ଣ କଲେ ଯେ ପ୍ରକାଶ କଲେ ପଦକୁ ପିଠା ଛେନା ପରି କୋମଳ ତ ପରି ଦ୍ୱାରା ଆମେ ପ୍ରକାଶ କରିବାରୁ ପରି ହେଉଛି ଆମର ଉପମାବାଚକ ପଦ ସେମିତି ଆଉ ଗୋଟେ ଉଦାହରଣ ପ୍ରାକ୍ଟିସ୍ କରିବା ଆମେ ମୁଖ ଚନ୍ଦ୍ର ପରି

ସେମିତି ନର ଇନ୍ଦ୍ର ପରି ତ ନରେନ୍ଦ୍ର ତ ନରେନ୍ଦ୍ର ସେମିତି ଆମର ଉପମିତ କର୍ମଧାରାୟ ସମାସ ବୋଲି ଲେଖିବା ସେମିତି ଉଦାହରଣ ଆଉ ଗୋଟେ ମନକୁ ଦେବା ନରସିଂହ ପରି ନରସିଂହ ଶିଶୁ ସୁମନ ପରି ଶିଶୁ ସୁମନ ଇତ୍ୟାଦି ଆମେ ଉଦାହରଣ ଦେଲେ ଉପମିତ ବା ଉପମେୟ କର୍ମଧାରାୟ ସମାସ ତାପରେ ହଉଛି ଆମର ଉପମାନ କର୍ମଧାରାୟ ସମାସ ତାମାନେ କଣ ଉପମାନ ସହିତ সাধারণ ধর্মবাচক পদ যদি বিশেষণ থাই যে সমাজ হুয়ে তাকে আমি উপমান কর্মধারা সমাজ কহলে তো প্রথমে রাখব উপমান পদ তাপরে উপমাচক পদ আরও তা সাধারণ পদ রই কি সাধারণ ধর্মবাচক পদ যেটা বিশেষণ রই কি আমার সমাজ হলে তাকে আমি উপমান কর্মধার সমাজ বলে কবা উদাহরণ দিয়ে জহণী পড়ি কল তো এখানে আমার উপমেয় যা তুলনা করা যাই লহণী পি এখানে কাহক তুলনা করা লেখা নাই তো ଲହୁଣୀ ପରି କଅଁଳ ତ ପରି ହେଉଛି ଆମର କ'ଣ ନା ଉପବାଚକ ପଦ ଆଉ ଲହୁଣୀ ହେଉଛି ଉପମାନ ଆଉ କଅଁଳ ହେଉଛି ସାଧାରଣ ଧର୍ମ ତ ଯାହାକୁ ଲହୁଣୀ ସହିତ ତୁଳନା କରାଯାଇଛି ସେଇଟା ଆମର ଏଠାରେ ଲେଖା ହୋଇନାହିଁ ତ ସେମାନଙ୍କର ସାଧାରଣ ଧର୍ମ କ'ଣ ନା କଅଁଳ ତ ଲହୁଣୀ ଉପମାନ ତା'ପରେ ଉପମାବାଚକ ପଦ ପରି ଓ ତାପରେ ତାଙ୍କର ସାଧାରଣ ଧର୍ମ ଯେଉଁଟା ରହିଲା କଅଁଳ ତିନିଟାଙ୍କ ମିଶିକି ଆମର ଉପମାନ କର୍ମଧୈର୍ଯ୍ୟ ସମାସ ହୋଇଛି ଲହୁଣୀ କଅଁଳ ସେମିତି ବଜ୍ର ପରି କଠିନ ବଜ୍ର କଠିନ ତୁଷାର ସଦୃଶ ଧବଳ ତୁଷାର ଧବଳ ସେମିତି ଆମେ ଆଉ ଗୋଟିଏ ଉଦାହରଣ ଦେବା ଜଳ ପରି ତରଳ ଜର ଜଳ ତରଳ ପୁଷ୍ପ ପରି କୋମଳ पुष्पकोमळ इत्यादीची आम्ही उपमान कर्मधारा समास की बेळेवेळे गोटे उदाहरण पकेदि आम्ही कनफ्युज करण्या हिमालय परी अचल तर हे ठरे परी रही आम्ही भटरी अशी परी परी हवं उपमावाचक पद तर उपमान कर्मधारा समास लिखा की समोर भूल हव ते समास हे कण होऊची ना हिमालय चळ हिमाळया चळ हव परी हव मध्यपद तरपद लोप होईक हिमाळया चळ मध्यपद आमपदिपी कर्मधारा समास हव ଏହାପରେ ଆମର ଆଉ ଗୋଟେ କର୍ମଧାରୀ ସମାଜ ରହିଛି କ'ଣ ରୂପକ କର୍ମଧାରୀ ସମାସ ତାମାନେ ଯେଉଁ ସମାସରେ ଉପମେୟ ओ उपमान रूपक अर्थात अभेद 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 म्हणजे हव ज्यामध्ये जे पार्थक्य ना पार्थक्य नाही तर जेव्हा उपमेय उपमे उपमान रूपक अर्थात अभेद कल्पना करे त्या कण ना रूपक कर्मधारय समास उदाहरण देवा मातृ रूपिणी देवी रूपक समास तर मातृ रूपिणी देवी आम समाज रूपक कर्मधारी समाज होईक मातृदेवी अर्थात जे मातृ जिता सी ही ଦେବୀ ତ ଏମାନଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ ତା ମାତୃଦେବୀ ସେମିତି ବିଦ୍ୟାରୂପକ ଧନ ତ ସେ ହିଁ ବିଦ୍ୟା ହିଁ ଆମର ଧନ ତ ବିଦ୍ୟାରୂପକ ଧନ ବିଦ୍ୟା ଧନ ସେମିତି ଆଶା ରୂପକ ବିଜ ଆଶା ବିଜ ଦୁଃଖ ରୂପକ ଅନଳ ଦୁଃଖାନଳ ସଂସାର ରୂପକ ସାଗର ସଂସାର ସାଗର ଯଶ ଯଶ ରୂପକ ଧନ ଯଶ ଧନ ଦାରୁ ରୂପକ ଦେବତା ଦାରୁ ଦେବତା କାମନା ରୂପକ ଅଗ୍ନି କାମନା କାମନା ଅଗ୍ନି ସେମିତି ଆମେ ଦେଇପାରିବା ମୁଖ ରୂପକ ଚନ୍ଦ୍ର ମୁଖଚନ୍ଦ୍ର ଆଶା ରୂପକ ବୀଜ ଆମର ଦେଲି ଉଦାହରଣ ଏଠି ଆମର ଆଶା ବୀଜ ତ ଏତକ ଆମର କ'ଣ ହେଲା ନା ରୂପକ କର୍ମଧାରାୟ ସମାସ ତ ଏବେ ଆମେ ଜାଣିବା କର୍ମଧାରା ସମ୍ବନ୍ଧରେ କିଛି ଅନ୍ୟ ଅଲଗା ଅଲଗା ତଥ୍ୟ କିଛି ଯାହା ବି ଆମର ଏକ୍ଜାମରେ ଆମର ଆସେ ତ ପୂର୍ବ ପଦରେ মহৎৎ মহ মাহান আৎ টে তাহ পদৰে মহান হৈ যায় উদাহৰণ মহ অটে দান ত সমস্ত পদৰে হৈগল মহৎা মহানি মহান পুৰুষ মহ নদী মহানদী যেমতি মহান অটে আত্ম মহ আমাৰ আও গোটেই উদাহৰণ দিবা মহৎ অটে পুণ্য মহ পুণ্য মহৎ অটে পদ্ম মহঠাই আমাৰ মহৎ কি মহানটা আমাৰ মহ শব্দ ৰূপে আমাৰ সমস্ত পদৰে ব্যৱহাৰ ହେଲା ତାପରେ ହେଉଛି ଆମର ଅନ୍ୟ ସ୍ଥାନରେ ଅନ୍ୟ ଶବ୍ଦ ସ୍ଥାନରେ ଆମର ଅନ୍ତର ହୁଏ ଅର୍ଥାତ୍ ସମସ୍ତ ପଦର ପରପଦ ରୂପେ ବ୍ୟବହୃତ ହୋଇଥାଏ କେମିତି ଅନ୍ୟ ଦେଶ ଦେଶାନ୍ତର ତ ଦେଶଯୁକ୍ତ ଅନ୍ତର ତ ଅନ୍ତରଟା ଆମର ଅନ୍ୟ ଜାଗାଟା ଅନ୍ୟ ଶବ୍ଦ ସ୍ଥାନରେ ଆମର ଅନ୍ତର ହେଇକି ଦେଶାନ୍ତର ହେଇଛି ସେମିତି ଅନ୍ୟ ପାଠ ପାଠାନ୍ତର ଅନ୍ୟ ଗୃହ ଗୃହାନ୍ତର तपर कुद् अर्थले कर्मधार समस्या कुश्छित अर्थ काीन अवस्थित देखिया कुसित अवस्था देखिया कर्मधार समस्या हुने के अटे पुरुष कुपुष बा काुष कु अटे जन कुन कु अटे समय कुय एसबु अब कर्मधार समस्या र गट उदाहरण तापरी राजन अहन ସଖି ଶବ୍ଦ ରାଜ ଅହ ଆଉ ସଖ କୋଉଠି ଆମର ପରପର୍ଦ୍ଦରେ ସଖ ହୁଏ ସେମିତି ଧର୍ମ ଅଟେ ରାଜା ତ ଆମର ପରପର୍ଦ୍ଦରେ ରାଜଟା କଣ ହେଲା ନା ରାଜ ରାଜାଟା ଆମର ରାଜ ହେଇଗଲା ସେମିତି ପୁଣ୍ୟ ଅଟେ ଅହ ପୁଣ୍ୟହ ପ୍ରିୟ ଅଟେ ସଖି ପ୍ରିୟ ସଖ ତାପରେ ତିନିରେ ଆମର ସମାସ ଦିଗୁ ସମାସ ଦ୍ୱିଗୁ ସମାସ କଣ ସଂଖ୍ୟାବାଚକ ପଦ ପୂର୍ବରେ ଥାଏ ସଂଖ୍ୟାବାଚକ ପଦ ଆମର ପୂର୍ବପଦରେ ଥାଇ ପରପଦ ଯଦି ବିଶେଷ ପରପଦ ଆମର ଯଦି ବିଶେଷ ସହିତ ସମାସ ହେଲେ ଏବଂ ସମସ୍ତ ପଦ ସମଷ୍ଟି ଓ ସମାହାରକୁ ଯଦି ବୁଝାଉଥିବ ତାକୁ ଆମେ କ'ଣ କହିବା ନା ଦ୍ୱିଗ ସମାସ ବୋଲି କହିବା ତ ଏ ସମାସରେ ସମସ୍ତ ପଦର କେତେକ ସ୍ଥାନରେ ଆ ହର୍ଷୋଇ ଓ ଦୀର୍ଘଇ ମଧ୍ୟ ଯୋଗ ହୋଇଥାଏ ତ ଉଦାହରଣ ଦେଇ ଜାଣିବା ଦ୍ୱିଗ ସମାସର ତ ଦୁଇ ଛକର ସମାହାର ତ ଏଇଟା ସଂଖ୍ୟାବାଚକ ପୂର୍ବପଦ ଆମର ସଂଖ୍ୟାବାଚକ ପଦ ଦୁଇ ଛକର ସମ ସମାହାର ତ ସମାହାର ଓ ସମଷ୍ଟି ବୁଝାଉଥିଲେ ଛକ ହେଉଛି ବିଶେଷ ଦୁଇ ହେଉଛି ସଂଖ୍ୟାବାଚକ ପଦ ମିଶିଲା ଆଉ ସମାହାର ବା ସମଷ୍ଟି ବୁଝାଉଥିଲେ ଆମର ଦ୍ୱିଗୁ ସମାସ ହୁଏ ତ ଦ୍ୱିଗୁ ସମାସରେ କ'ଣ ହେଲା ନା ଦୋ ଛକି ସେମିତି ତ୍ରି ତ୍ରି ଅର୍ଥାତ ତିନିଟା ତ୍ରିଫଳର ସମଷ୍ଟି ବା ସମାହାର ତ୍ରିଫଳା ସେମିତି ପଞ୍ଚବଟିର ସମାହାର ପଞ୍ଚବଟର ସମାହାର ପଞ୍ଚବଟି ଆମର ଏଠି ଆମର ସମସାର ସମସ୍ତ ପଦରେ ଦୀର୍ଘ କାର ବୋଲି ହୋଇଛି ସେମିତି ତିନି ଲୋକର ସମାହାର ତ୍ରିଲୋକ ବା ତ୍ରିଲୋକ ବୋଲି ହୋଇଛି ତ ଆମେ ଜାଣିଲେ ତ୍ରିଗୁ ସମାସର ସବୁ ଗୋଟେ ଗୋଟେ ଉଦାହରଣ ତାପରେ ଚତୁର୍ଥରେ ଆମର ହେଉଛି କ'ଣ ନା ଦ୍ୱନ୍ଦ୍ୱ ସମାସ ଦ୍ୱନ୍ଦ୍ୱାସ କ'ଣ ନା ପ୍ରତ୍ୟେକ ପଦର ଅର୍ଥ ପ୍ରାଧାନ୍ୟ ଥାଇ এক বা একাধিক পদর মিন একাধিক পদ সেইটা বিশেষ হয়ে থাকে কিংবা বিশেষণ হয়ে থাকে তো পদর মিনার যে সমাজ গঠিত হুয়ে তাকে আমি দ্বন্দ্ব সমাজ বলে কবা তো এ সমাজের দুই রু অধিক সমস্যামান পদ নিয়ে কি সমাজ গঠিত হয়ে থাকে তো ব্যাসবা আমার ব্যাস্য সমস্যামান পদক মধ্যে ও কিংবা এবং প্রভৃতি সংযোজক অব্যয়ের ব্যবহার হয়ে থাকে তো আমরা কোম জি দ্বন্দ্ব সমাজের দি দুই বা তা অধিক विशेष्य पद व विशेषण पद मिसिके अमर समास हेले तकामे क कहिले ना द्वन्द्व समास बोली कहिले उदाहरण পু ও ঝিও তো এটার ও হোক সংযোজকভাবে আমরা মিশিক পুয় ও ঝিও পু ঝিও দিন ও রাতে দিন রাতে তো ধন অর্থ কাম মুখ্য তো দুই রু অধিক দুই বা ততোধিক দুইর অধিক বা একাধিক মিশিকি আমার ধর্ম অর্থ কাম মোক্ষ মিশিক আমার ধর্মার্থ কাম মুখ্য হয়েছি সেমি ধন জন গোপলক্ষ্মী চারটা মিশিক আমার ধন জন গোপ হয়েছে তো এটা আমি কন দেখিলে সবুতক পদ আমার বিশেষ রহিলা সেমি পু ଝିଅ ଧର୍ମ ଅର୍ଥ କାମ ଇତ୍ୟାଦି ଆମର ସବୁଦକ ବିଶେଷ ପ୍ରତ୍ୟେକ ପଦ ଆମର ବିଶେଷ ରହିକି ଦ୍ୱନ୍ଦ୍ୱ ସମାସ ହେଇଛି ସେମିତି ପ୍ରତ୍ୟେକ ପଦ ବିଶେଷଣ ଥାଇକି ମଧ୍ୟ ଆମେ ସମାସ କରିପାରିବା ବୃଦ୍ଧ ଓ ତରୁଣ ବୃଦ୍ଧ ତରୁଣ ଦୁଷ୍ଟ ଓ ଶିଷ୍ଟ ଦୁଷ୍ଟ ଶିଷ୍ଟ ସେମିତି ମୋଟା ଓ ପତଳା ମୋଟା ପତଳା ଓଦା ଓ ଶୁଖିଲା ଓଦା ଶୁଖିଲା ଇତ୍ୟାଦି ଆମେ ବିଶେଷଣ ପଦ ବ୍ୟବହାର କରି ମଧ୍ୟ द्वन्द्व समास गरिपार त समास द्वन्द्वमासेक शब्द र परिवर्तन रकिताखि एटिम शब्द एपट बि जहाँ अब पूर्व पदले आम एपटे समास जो गठित हुन्छ समाजले शब्द गोटे बेला शब्दर गातक देखा रताए उदाहरण अहन ओ रात्रि अहर ଅହନ ଓ ନିଶା ଅହର୍ନିଶ ରାତ୍ରି ଓ ଦିବା ରାତ୍ରି ଦିବ ଜାୟା ଓ ପତି ଆମେ କହ ଦମ୍ପତି ଦିବା ଓ ରାତ୍ରି ଦିବାରାତ୍ର କୁଶ ଓ ଲବ କୁଶି ଲବ पर परस्पर मित्र वरुण तिम्रो उदाहरण एतक आमजाम बेले बेले द्वन्द्व समाजले केतक परिवर्तन लक्ष्य अहन ओ, ओ, ओ रात्रि आमे अहन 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 रात्रिया भूल हे त उदाहरण आम द्वन्द्व समास कले कहरत्र हे त मनर खेवाको हेर्नु ତାପରେ ପଞ୍ଚମରେ ଆମର ବହୁବ୍ରୀହି ସମାସ ବହୁବ୍ରୀହି ସମାଜ ଫାଷ୍ଟରୁ କହିଥିଲି ତା'ର ହେଉଛି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରେ ବା ଅନ୍ୟ ଅର୍ଥ ତାର ପ୍ରଧାନ ନା କି ପୂର୍ବପଦ ପ୍ରଧାନ ନା ବି ପରପଦ ପ୍ରଧାନ ତ ଯେଉଁ ସମାଜରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ଭିତରୁ କାହାକୁ ବି ନ ବୁଝାଇ ଅନ୍ୟ କାହାକୁ ବୁଝାଏ ତାକୁ ଆମେ କହିଲେ ତାହାକୁ ଆମେ ବହୁବ୍ରୀହ ସମାସ ବୋଲି କହିବା ଉଦାହରଣ ଦିଏ ଜାଣିବା ନୀଳ ଅମ୍ବର ଯାହାଙ୍କର ସେ ଆମର ସମାସରେ ହେଲା ନୀଳାମ୍ବର ତ ଏଠାରେ ନା ନୀଳକୁ ବୁଝଉଛି ନୀଳ ପ୍ରଧାନ ନା ଅମ୍ବର ପ୍ରଧାନ ନା ଯାହା ନୀଳ ଅମ୍ବର ଯାହାର କେହି ବି ପ୍ରଧାନ ନୁହଁନ୍ତି ତ ନୀଳାବର କହିଲେ ଆମେ କାହାକୁ ବୁଝେଇବା ନା ବଳରାମ ତ ଅମ୍ବରମାନେ ହେଉଛି ବସ୍ତ୍ର ତ ବଳରାମଙ୍କ ବସ୍ତ୍ର ନୀଳ ତ ନୀଳାମ୍ବର କହିଲେ ନା ନୀଳକୁ ବୁଝାଉଛି ନା ଅମ୍ବରକୁ ବୁଝାଉଛି ତ ଆମେ ନୀଳାମ୍ବର ବୁଝଉଛି ମାନେ କାହାକୁ ନା ବଳରାମକୁ ବୁଝାଉଛି ତ ଏଠାରେ ଆମର ବହୁଭ୍ରିୟ ସମାଜ ହେଲା ସେମିତି କୃତ ହୋଇଛି କାର୍ଯ୍ୟ ଯାହାର ତ କୃତ ହେଉଛି କାର୍ଯ୍ୟ ଯାହାର ଯେଉଁ ବ୍ୟକ୍ତିବିଶେଷରେ କାର୍ଯ୍ୟଟା কৃত হয়েছি তা বুঝা হচ্ছে না এটা কৃত কর্থ প্রধান না কার্য প্রধান তো এটা কৃত কার্য অর্থাৎ জন ব্যক্তি বিশেষ সেটার তাশেষ প্রাধান্য দিয়া যাই সেমতি ত্রিলোচন যাহ সে ত্রিলোচন ত্রিলোচন কলে যারি তো এটার ত্রি তিন কিংবা লোচন অর্থ আখি কাহকবি প্রাধান্য দিয়া যায়নি তো ত্রিলোচন কাহু কিনা শিব যাইছে তো এটা শিব কু প্রাধান্য দিয়া যাইছে তো আমার ত্রিলোচন ঠে বহুব্রিহ সমস হয়ে সেমি চক্রপাণী যাহ চক্রপাণী চক্রপাণী অর্থাৎ নারায়ণ সেমতি দশ আনন অর্থাৎ আনন অর্থাৎ মুখ তো দশ আনন যা সে দশানন তো দশানন আমার রাবণ কু বুঝা যাই তো আমার এটার বহুব্রিহ সমাস ସେମିତି ଷଟ ଅର୍ଥ ଛଅଟା ଆନନ ଯାହାର ଛଅଟା ମୁଖ ଯାହାର ଷଟ ଆନନ ଯାହାର ସେ ହେଉଛନ୍ତି ଷଡ଼ାନନ କାହାକୁ ବୁଝାଯାଇଛି ନା କାର୍ତ୍ତିକକୁ ବୁଝାଯାଇଛି ତ କ'ଣ ସମସ୍ୟମାନ ପଦମାନଙ୍କ ଭିତରୁ କାହାକୁ ବି ନ ବୁଝାଇକି ଅନ୍ୟ ଜଣଙ୍କୁ ବୁଝାଯାଇଛି ତା ଏଠାରେ ସବୁଥିରେ ଆମର କ'ଣ ନା ବହୁବ୍ରୀହି ସମାସ ହୋଇଛି ତ ସମସ୍ୟାମାନ ପଦମାନଙ୍କର ବିଭକ୍ତି ଦୃଷ୍ଟିରୁ ଏହାକୁ ଆମେ ଦୁଇ ଭାବରେ ବିଭକ୍ତ କରାଯାଇଛି କ'ଣ ନା ସମାନିକରଣ ବା ସମବିଭକ୍ତିକ ବହୁବ୍ରୀ ଆଉ ଗୋଟେ ହେଉଛି ବ୍ୟାଧିବୀକରଣ ବା ଭିନ୍ନ ବିଭକ୍ତିକ ବହୁବ୍ରୀ ତ ସମାନଧିକରଣ ବହୁବ୍ରୀ କ'ଣ ଏଥିରେ ପୂର୍ବପଦ ଯେଉଁଟାକି ବିଶେଷଣ ଆଉ ପରପଦ ଯାହାକି ବିଶେଷ ସମାନ ବିଭକ୍ତିର ହୋଇଥାନ୍ତି ତ ପିତ୍ତ ଅମ୍ବର ଯାହାର ସେ ପିତାମ୍ବର ଦଶ ଆନନ ଯାହାର ସେ ଦଶ ଆନ ତ ଏଠାରେ ଆମର ପୂର୍ବପଦ ହେଉଛି ବିଶେଷଣ ଆଉ ପରପଦ ହେଉଛି ବିଶେଷ୍ୟ ଦୁଇଟା ଅଙ୍ଗର ବିଭକ୍ତି ସମାନ ରହିଛି ସେମାନଙ୍କର ରୂପ ଆଧାର ଆଉ ବିଭକ୍ତି ସବୁତକ ସମାନ ଥିବାରୁ ସମାନକରଣ ବା ସମବିଭକ୍ତିକ ବହୁବିରି କୁହାଯାଇଛି ସେମିତି ଆଉ ଗୋଟେ ଉଦାହରଣ ଦେବା ଆମେ ନୀଳାବର ଚୌବାହା ମହାବାହୁ ଇତ୍ୟାଦି ଆମେ ଉଦାହରଣ ଦେଇପାରିବା ସେମିତି ଦ୍ୱିତୀୟରେ ଆମର କ'ଣ ନା ବ୍ୟାଧିକରଣ ବା ଭିନ୍ନ ବିଭକ୍ତିକ ବହୁବିରି ଏଠାରେ କ'ଣ ସମସ୍ୟାମାନ ପଦ ଗୁଡ଼ିକର ସମାନ ବିଭକ୍ତି ନ ହୋଇକି ଭିନ୍ନ ଭିନ୍ନ ରୂପରେ ରହିଥାନ୍ତି ସେମାନଙ୍କର ବିଭକ୍ତି ରୂପ ଗହଣା ସେମାନଙ୍କର

ତ ଏଠି ଆମର ବୀଣାରେ ପ୍ରଥମ ବିଭକ୍ତି ହେଇଥିଲାବେଳେ ଆମର ପାଣିରେ ସପ୍ତମୀ ବିଭକ୍ତି ହେଇଛି ତ ସେ ସେମିତି ଆମର ଦୁଇଟାଙ୍କ ଡିଫରେଣ୍ଟ ଡିଫରେଣ୍ଟ ବିଭକ୍ତି ରହିଥିବାରୁ ବ୍ୟାଧିକରଣ ବା ଭିନ୍ନ ବିଭକ୍ତିକ ବହୁବ୍ରୀହି ବୋଲି କୁହାଯାଲା ତାପରେ ହେଉଛି ଆମର ଉପମିତ ବହୁବ୍ରୀହି ବା ମଧ୍ୟ ପଦ ଲୋପି ବହୁବ୍ରୀହି ତ ଯେଉଁ ବହୁବ୍ରୀହି ସମାସରେ ପୂର୍ବପଦ ଉପମାନ ସହିତ ପରପଦ ଉପମେୟର ସମାସ ହୁଏ এবং সমস্ত পদৰ উপমানৰ অংশবিশেষে লোপ পাই অ সমস্ত পদে আমাৰ অন্য অর্থক বুজায় তাক আমি উপমিত বহুব্রীহি বা মধ্যপদলপি বহুব্রীহি সমাস বুলি কহিলে তো পূর্বপদ আমাৰ কোন ৰহিলা পূর্বপদৰ উপমান অ পরপদ আমাৰ কোন ৰহিলা না উপমেয় ৰহকি মধ্য অংশ যদি লোপ পাইলা তাক আমি কাইলে উপমিত বহুব্রীহি বা মধ্যপদলপি বহুব্রীহি তো এঠাৰ আমি বহুব্রীহি সমাসৰ জানিলে অন্য অর্থক বুজায় তো যদি এঠৰে অন্য অর্থৰ প্রকাশ କଲା ଟୋଟାଲ ଆମକୁ ଉପମିତ ବହୁବ୍ରୀ ବା ମଧ୍ୟ ପଦଲୁପି ବହୁବ୍ରି ସମାସ ବୋଲି କହିଲେ ଉଦାହରଣ ଘୋଡ଼ା ମୁହଁ ପରି ମୁହଁ ଯାହାର ସେ ଘୋଡ଼ା ମୁହାଁ ଗଜର ଗମନ ପରି ଗମନ ଯାହାର ଗଜ ଗମନା ବା ଗଜ ଗମିନି ସେମିତି ଚନ୍ଦ୍ର ସଦୃଶ ମୁଖ ଯାହାର ଚନ୍ଦ୍ର ମୁଖ ବା ଚନ୍ଦ୍ରମୁଖୀ ଚିଲର ଆଖି ପରି ଆଖି ଯାହାର ସେ ହଉଛି ଚିଲ ଆଖିଆ ତଠାରେ ଘୋଡ଼ାର ମୁହଁ ପରି ଆମର କହୁଛି ଘୋଡ଼ାର ମୁହଁ ପରି ହେଉଛି କଣ ଉପମାନ ଆଉ ମୁହଁ ହେଉଛି ଆମର ହେଉଛି କ'ଣ ଏଠାରେ ଆମର ଉପମେୟ ତ ପୂର୍ବରେ ହେଉଛି ଉପମାନ ଆଉ ପରପଦରେ ଆମର କ'ଣ ରହିଲା ଉପମେୟ ମୁହଁ ହେଉଛି ଉପମେୟ ଘୋଡ଼ା ମୁହଁ ପରି ହେଉଛି ଆମର ଉପମାନ ତ ଏଠାରେ ଜାଣିଲେ ପୂର୍ବପଦ ଉପମାନ ଓ ପରପଦ ଉପମେୟ ରହିକି କେମିତି ଆମର ଉପମେତ ବହୁବ୍ରୀ ସମାସ ହେଲା ତ ସେ ମଧ୍ୟପଦଲିପି ବହୁବ୍ରୀ ସମାସର ଦ୍ୱିତୀୟ ପ୍ରକାର ମଧ୍ୟ ରହିଛି କେମିତି ନା ଯଦି ସେ ବହୁବ୍ରୀ ସମାଜରେ ଦୈର୍ଘ୍ୟ ପରିମାଣ ମୂଲ୍ୟ ଜନ ଓଜନ ବା ଦୂରତାବାଚକ ପ୍ରଭୃତି ଲୋପ ପାଇଥାଏ ଓ ପରପଦରେ ଆମର ଲୋପ ପାଇକି ଆମର ପରପଦରେ ଇ ବା ଇଆ ପ୍ରତ୍ୟୟର ଯୋଗ ହୋଇଥାଏ ତାକୁ ଆମେ ସେ ଦୁଇ ଆଉ ଗୋଟିଏ ପ୍ରକାର ମଧ୍ୟପଦରେ ବି ବହୁପ୍ରିୟ ସମାଜ ମଧ୍ୟ କହିବା ତ ଯେମିତି ଉଦାହରଣ ଦେଲେ କ'ଣ କହିଲେ ଦୈର୍ଘ୍ୟ ପରିମାଣ ମୂଲ୍ୟ ଓଜନ ବା ଦୂରତାବାଚକ ପ୍ରଭୃତି ଲୋପ ହୋଇଥାଏ ତ ଦଶ ହାତ ଦୈର୍ଘ୍ୟ ଯାହାର ତାହା ଦଶ ହାତୀ ବା ଦଶ ହାତୀଆ ତ ପରପଦରେ ଆମର ସେଠି ଦୀର୍ଘଇ ବା ଇଆ ପ୍ରତ୍ୟୟ ଯୋଗ ହୋଇଛି ତ ଏଠାରେ ଦୀର୍ଘ ହୋଇ ଆଉ ହାତୀରେ ଇଆ ପ୍ରତ୍ୟ ଯୋଗ ହୋଇକି ଆମର ମଧ୍ୟପଦଲପି ବହୁବ୍ରିହି ସମାସ ହୋଇଛି ସେମିତି ଆଉ ଗୋଟେ ସାତକୋଷ ଦୂରତା ଯାହାର ସାତକୋଶିଆ ପାଞ୍ଚ କେଜି ପରିମାଣ ଯାହାର ପାଞ୍ଚ କେଜି ବା ପାଞ୍ଚ କେଜିଆ ଦୁଇ କୁଇଣ୍ଟାଲ ଓଜନ ଯାହାର ଦୁଇ କୁଇଣ୍ଟାଲ ଚତୁର୍ଥରେ ଆମର ନିଷେଦ୍ଧାର୍ଥକ ବା ନଞ୍ଜ ବହୁବ୍ରିହି ସମାସ ତ ନାସ୍ତି ସୂଚକ ବା ନାସ୍ତି ସୂଚକ ନ ନାହି ଶବ୍ଦ ସହିତ ଅନ୍ୟପଦର ବହୁବ୍ରିହ ସମାସ ହେଲେ ତାକୁ ଆମେ ନିଷେଧାର୍ଥକ ବା ନଞ୍ଜ ବହୁବ୍ରି ସମାସ ବୋଲି କହିବା ତ ତା'ର ନିୟମ ଅଛି ତ ସ୍ୱରବର୍ଣ୍ଣ ପରେ ଯଦି ନ ଥିବ ତ ସେଇଟା ଆମର ଅନ୍ ହୁଏ ଆଉ ଅନ୍ ର ନଟା ପରବର୍ତ୍ତୀ ସ୍ୱରବର୍ଣ୍ଣ ସହିତ ମିଶିଯାଏ କିନ୍ତୁ ଯଦି ବ୍ୟଞ୍ଜନ ବର୍ଣ୍ଣ ପରେ ନଥିବ ତ ଆମର ଅନ୍ ନ ହେଇକି ଆମର କେବଳ ଅ ହୁଏ ତ ଉଦାହରଣ ଦେଇ ଜାଣିବା ନାହିଁ ଆଦି ଯାହାର ସେ ଅନ ଆଦି

ଅଣ ଇତ୍ୟାଦି ମଧ୍ୟ ତତ୍ପୁର ନଞ୍ଜ ନିଷେଧାର୍ଥକ ବହୁବ୍ରିରେ ବ୍ୟବହାର ହୋଇଥାଏ ତ ସେମିତି ନାହିଁ ଅଳସ ଯାହାର ନିରଳସ ନାହିଁ ଦୋଷ ଯାହାର ନିର୍ଦ୍ଦୋଷ ତ ନିଷେଧାର୍ଥକେ ବେଳେବେଳେ ବେ ସହିତ ଅନ୍ୟ ପଦର ନଞ୍ଜ ବହୁବ୍ରି ସମାସ ମଧ୍ୟ ହୋଇଥାଏ ବେ ମାନେ ମଧ୍ୟ ନାହିଁ ତ ବେ ସହିତ ଅନ୍ୟ ପଦ ବା ନାହିଁ ସହିତ ଅନ୍ୟ ପଦ ମିଶିକି ମଧ୍ୟ ନଞ୍ଜ ବହୁଭ୍ରି ସମାସ ହୋଇଥାଏ ତ ବେ କାର୍ ଅର୍ଥ କାର୍ ଅର୍ଥ କାର୍ଯ୍ୟ तो बेकार जार अर्थ नाही कार माने नाहीं से जा बेकार सेमती उदाहरण दे कि बेतार बे बेहोस बेताल बेहुशियार बेनियम इत्यादि तत्पुर नंज निषेधार्थक बहुब्रीह सम बहुब्रीह समे रही है सौार्थ बहुब्रीही बात तुल्य जोगे बहुब्रीही समास तो जेकोसी पद बा जेकोसी पद कह विशिष्य पद सहित तो सह शब्दर जो समास हुए ताको सौहार्थ बहुब्रीही बाय्यज्ञ बहुब्रीही कह बा। तो आम से विकल्प कौन हुए सह और सहित न केवल स चिन्हटा ही रोहे उदाहरण देव शिष्य सह जे सहजे शिष्य तो ये सह शिष्य न लेखि सहर केवल ले शा है कि आम सष्य होमती सैन्य सहित जे तो सैन्य सहित न लेखि सैन्य सहित ସଟା କେବଳ ରହିକି ସ ସୈନ୍ୟ ସେମିତି ଅଶ୍ରୁ ସହିତ ଯେ ଶାଶ୍ରୁ ଅନୁଜ ସହିତ ଯେ ସାନୁଜ ବା ସହାନୁଜ ବିନୟ ସହ ଯେ ସବିନୟ ଇତ୍ୟାଦି ଆମର ସହିତ ଆଉ ସର ଆମର କେବଳ ସଟା ରହିଥିବାରୁ ତାକୁ ଆମେ ସୌହାର୍ଦ୍ଧ ବହୁବ୍ରୀ ହିଁ ସମାସ ବୋଲି କହିବା

ସ୍ଥଳରେ ସବୁବେଳେ କଚିତ ସ୍ଥଳରେ ଆମର ସମାନ ମଧ୍ୟ ସହ ହୁଏ ତ ଏଠାରେ ଧର ଲେଖିଲେ ସୋ ଦର ତ ସହ ଦର ମଧ୍ୟ ଏଠାରେ ହୋଇପାରିବ ତାପରେ ହଉଛି ଆମର ବ୍ୟତିହାର ବହୁଭ୍ରୀ ସମସ୍ୟା କଣ ତା ମାନେ କଣ ପରସ୍ପର ଯୁଦ୍ଧ ଅର୍ଥରେ ଏକ ଜାତୀୟ ଦୁଇଟି ଦ୍ୱିତୀୟ ବା ତୃତୀୟ ବିଭକ୍ତି ଦ୍ୱିତୀୟ ତୃତୀୟ କଣ ରେ ଦ୍ଵାରା କୁ ବିଭକ୍ତି ଚିହ୍ନ ପଦ ଦ୍ୱାରା बहुब्री समास हेले हो व्यतिहार बहुब्री समास बोली कहा व्यतिहार मर्थ कर्जर विनिमय तो युद्ध अर्थले जि द्वितीय तृतीय द्वितीय आउ तृतीय विभक्ति चिन्ह इत्यादि मिसिक जो बहुब्री समास हेला होला व्यतिहार बहुब्री समास उदाहरण केशको धरी धरिस्पर जौँ युद्ध तो केशको केशकु त कु कु इत्यादि हौ चाहिँ विभक्ति चिन्ह कि चिह्न लागउँ युद्ध केशा केशी हातले हातले परस्पर र जौँ युद्ध ହାତାହାତୀ ଟାଣିବା ଟାଣିବା ଦ୍ଵାରା ପରସ୍ପରରେ ଯେଉଁ ଯୁଦ୍ଧ ଟଣାଟଣି ହାତକୁ ହାତକୁ ଧରି ପରସ୍ପର ଯେଉଁ ଯୁଦ୍ଧ ହାତାହାତୀ ସେମିତି ବାଡ଼ିରେ ବାଡ଼ିରେ ପରସ୍ପରକୁ ଯେଉଁ ଯୁଦ୍ଧ ହେବ ଆମର ବାଡ଼ା ବାଡ଼ି ତ ସେସବୁ ଆମର ଯୁଦ୍ଧ ଯୁଦ୍ଧ ଅର୍ଥରେ ଆମର ବ୍ୟତିହାର ବହୁପ୍ରିୟ ସମାସ ହେଲା ଯେମିତି ଆଉ ଗୋଟେ ଉଦାହରଣ ଦେବା ପେଲାପେଲି ମରା ମରି ଠେଲା ଠେଲି ଭିଡ଼ାଭିଡ଼ି କାମୁଡ଼ା କାମୁଡ଼ି ଇତ୍ୟାଦି ହେଉଛି ଗୋଟେ ଗୋଟେ ବ୍ୟକ୍ତିହାର ବହୁପ୍ରିୟ ସମସ୍ୟାର ଉଦାହରଣ ଏବେ ଆମେ ଦେଖିବା ବହୁବ୍ରୀ ସମାଜର କେତେକ ବିଶେଷ ବ୍ୟବହାର ତ ସେ ବିଶେଷ ବ୍ୟବହାରର କେତେକ ନିୟମ ମଧ୍ୟ ଅଛି ତ ବହୁବ୍ରୀ ସମାଜରେ ବେଳେବେଳେ ଉଭୟ ପଦ ସ୍ତ୍ରୀଲଙ୍ଗ ବାଚକ ହୋଇଥିଲେ ପୂର୍ବପଦ ପୁଲିଙ୍ଗର ଆକାର ଧାରଣ କରେ ଓ ପରପଦରେ ସେଇଟା ଆମର ଆକାରାନ୍ତ ବୋଲି ହୁଏ ଯାଏ ତ ଉଭୟ ପଦ ସରଳ ପ୍ରକୃତି ଯାହାର ତ ସରଳରେ ହେଉଛି ପୂର୍ବପଦ ହେଉଛି ଉଭୟ ସରଳ ପ୍ରକୃତି ଯାହାର ତ ଏଇଟା ଶ୍ରୀଲିଙ୍ଗ ବାଚକ ହେଇଛି କିନ୍ତୁ ତାହା ପୁଲିଙ୍ଗ ସରଳ ପ୍ରକୃତି ବା ସରଳ ପ୍ରାକୃତିକ ବୋଲି ହୋଇଛି ସେମିତି ସ୍ଥିର ମତି ଯାହାର ସ୍ଥିରମତି दृढ़ा प्रतिज्ञा जार दृढ़ प्रतिज्ञ स्थिता प्रज्ञा स्थित प्रज्ञ सम आ गोटे नियम आमर बहुवी समास में अक्षि शब्द स्थान में आमर अक्ष हुए कमती पद्म पी अक्षि जहांकर से पदमाक्ष अक्षी अर्थात आखि आमर तो पद्म परी अक्षी जहांकर सी हो तो तो्र अक्षी जहांकर सहस्राक्ष विशा अक्षी जहांकर सीशालाक्ष तो आमर अक्षिशब्दा অক্ষ রূপরে ব্যবহৃত হয়েছি তৃতীয়রে আমার নাভি শব্দটা নাভ হয়ে কেমতি কমল নাভি জাহার সে কমল নাভ পদ্ম নাভি যাহার সে কম পদ্মনাভ ইত্যাদি আমার বহুপ্রি সমাজ হয়েছে সেমি যায়া শব্দ আমার জানি হুয়ে লমী জায়া যাহাঙ্কর সে লক্ষ্মী যানি সীতা জায়া যাহাঙ্কর সে সীতা সীতা যানি সেমি যুবতী জায়া যাহার সে যুব যানি ইত্যাদি জায়া শব্দ তাহা আমার বহুপ্রি সমাজের কোণ না জানি হয়েছি তাপরে মনস ତେଜସ୍ ବୟସ୍ ଆଦି ଅସ୍ ଶବ୍ଦ ଯେଉଁ ଅସ୍ ଭାଗାନ୍ତ ଅସ୍ ଲାଗିଥିବା ଶବ୍ଦ ପର ପଦରେ ଉପରେ ବ୍ୟବହାର ହେଲେ ସ ହଳନ୍ତର ଲୋପ ହୁଏ ଓ ଅକାରଟା ଆମର ଆକାରରେ ହୋଇଥାଏ ତ କେତେକ ସ୍ଥଳରେ ସ ହଳନ୍ତର ଲୋପ ନହେଇକି ଆମର କର ର ଆଗମନ ହୁଏ ତ

ଉଚ୍ଚ ମନ ଯାହାର ଉଚ୍ଚ ମନା ମହ ତପ ଯାହାର ସେ ମହାତପ ଅନ୍ୟ ମନ ଯାହାର ସେ ଅନ୍ୟ ମନା ତ ଏଠାରେ ବେଳେବେଳେ କର ଆଗମନ ହେଇକି ଆମର ଅନ୍ୟ ମନସ୍କ ମଧ୍ୟ ହୋଇପାରେ ତାପରେ ବହୁବ୍ରୀ ସମାଜରେ ପର ପଦରେ ଧନୁ ଥିଲେ ତାହା ଧନୁଆ ହୁଏ ତ ଧନୁ ଶବ୍ଦ ଥିଲେ ତାହା ଆମର କଣ ହୁଏ ନା ଧନୁଆ ହୁଏ ତ ପୁଷ୍ପ ଧନୁ ଯାହାର ସେ ପୁଷ୍ପା ଧନୁଆ ପିନାକ ଧନୁ ଯାହାର ସେ ପିନାକ ଧନୁଆ ଭଗ୍ନ ଧନୁ ଯାହାର ସେ ଭଗ୍ନା ଧନୁଆ ତ ଆମର ପୁଷ୍ପ ଧନୁ କ'ଣ କନ୍ଦର୍ପ ପିନାକ ଧନୁଆ ଆମର କାହା ପାଖରେ ନା ଶିବା ଶିବଙ୍କର ହେଉଛନ୍ତି ପିନାକ ଧନୁଆ ସେମିତି ଭଙ୍ଗା ଧନୁଆ ତ ଇତ୍ୟାଦି ଧନୁ ବା ଧନୁ ଶବ୍ଦ ଧନୁଆ ବା ଧନୁ ଶବ୍ଦ ଆମର ଧନୁଆ ରୂପରେ ଆମର ବହୁଭ୍ରି ସମସ୍ୟାସ ହୋଇଛି ତାପରେ କେତେକ ସ୍ଥଳରେ ସପ୍ତମ ନିୟମରେ କେତେକ ସ୍ଥଳରେ ଅକାରାନ୍ତ ଦୀର୍ଘ କାରାନ୍ତ ବା ରୁ କାରାନ୍ତ ପଦରେ ଆମର କର ର ଆଗମନ ହୁଏ ତ ନାହିଁ ପୁତ୍ର ଯାହାର ସେ ତ ଏଠାରେ ଅପୁତ୍ରକ ବା ଅପୁତ୍ରିକ ବୋଲି କୁହାଗଲା ସେମିତି ନାହିଁ ଅର୍ଥ ଜହିଁରେ ସେ ନିରର୍ଥକ ପତ୍ନୀ ସହିତ ଅଛି ଯେ ସପତ୍ନୀକ ପୁତ୍ର ପିତା ଯାହାର ସେ ବୁ ବୃଦ୍ଧ ପିତୃକ ବୃଦ୍ଧ ପିତା ଯାହାର ସେ ବୃଦ୍ଧ ପିତୃକ ନାହିଁ ସ୍ତ୍ରୀ ଯାହାର ସେ ନିସ୍ତ୍ରୀକ ତ ଏଠାରେ ଏଠାରେ ଆମର ଦୀର୍ଘ ଏକ ବା ରୁ କାର ଜାଗାରେ ଏଠାରେ ବିଧ୍ରୁର ରୁ କାର ସପତ୍ନୀକରେ ଦୀର୍ଘ ଏକ ଇକାର ବା ଅକାରାନ୍ତରେ ଆମର ଲାଷ୍ଟକୁ ଆମର କର ଆଗମନ ହୋଇକି ନିରର୍ଥକ ସପତ୍ନୀକ ବୃଦ୍ଧ ପିତୃକ ଅପୁତ୍ରିକ ଇତ୍ୟାଦି ଆମର ହୋଇଛି ସେମିତି ଆଉ ଗୋଟେ ନିୟମରେ କ'ଣ ରହିଛି ନାମନ୍ ବା ନାମ ଶବ୍ଦ ସ୍ଥାନରେ ଆମର ବହୁବ୍ରୀ ସମାଜରେ ନାମା ହୁଏ ଅନ୍ୟପକ୍ଷରେ ଆମର ନର ଲୋପ ହୋଇଥାଏ ଓ କରର ଆଗମନ ମଧ୍ୟ ହୋଇଥାଏ ତ ଆକବର ନାମ ଯାହାର ସେ ତ ନାମ ଶବ୍ଦ ବା ନାମନ ଶବ୍ଦ ରହିଛି ତ ଆମର ନାମଟା ଚେଞ୍ଜ ହେଇକି ଆମର ନାମା ହେଇକି ସମାସ ହେଇଛି ବହୁବ୍ରୀ ସମାସ ଆକ୍ବର ନାମା ବା କରଗମନ ହୋଇକି ଆକବର ନାମକ ସେମିତି ପ୍ରଭୁ ଦତ୍ତ ନାମ ଯାହାର ସେ ପ୍ରଭୁ ଦତ୍ତ ନାମା ବା ପ୍ରଭୁ ଦତ୍ତ ନାମକ જેમતી આ ગોટે નિયમ રહી છે બહુબ્રી સમાજરે ધર્મ શબ્દ આમર કણ હુ બહુબ્રી સમાજે ધર્મા હે જાય તો સુધર્મ જાર સે સુધર્મા વિગત ધર્મ જા વિગત ધર્મ બા વિગત ધર્મી त बहुब्री समास केतक विशेष उदाहरण रहिर पर्टिकुलर गोटे केवल बहुब्री समास हे बिना नियम बिना नियमे बहुब्री समास पनि कथा पर्टिकुलर तिटा विशेष उदा विशेषत्व रह गोटे गोटे शब्द गोट गोट आमु मनर पर्ड त शोभन बा सुहृदय जाँदा से सुहृद दूषित अर्थात् दूषित दुहृदय जाँदा से दुहृद पोडि मुह जाँदा पोडामुहा पोडा मु अल्प बयस ଯାହାର ସେ ଅଳ୍ପ ବୟସ୍କା ବା ଅଳ୍ପ ବୟା ହତ ହୋଇଛି ଆଶା ଯାହାର ହତସା ନାହିଁ ଆଶା ଯାହାର ସେ ନିରାଶା ଦିଗ୍ ଅମ୍ବର ଯାହାଙ୍କର ସେ ଦିଗମ୍ବର ବୁଦ୍ଧିଜୀବିକା ଯାହାର ସେ ବୁଦ୍ଧିଜୀବୀ ବିଶ୍ୱବାସ ଯାହାର ସେ ବିଶ୍ୱବାସ ଇତ୍ୟାଦି ସବୁ ଆମର ଗୋଟେ ଗୋଟେ ଆମର ଯଦି ପಡିବ ମ बहुत මස බ ତ ଉ ধাା ধাା ସ ଙ୍କ ଯାଙ ছে ଙ୍କ र्থ ି సଙକ হ ধর্ম ଯহা හ ধर्ম ଯহাରසసମ ধମ তে ା ట ପଟ್ଟିুା बहुत ମసର ଉধাରণଣ। नेෙక్ মে ಡିବ ଅ্য सस ବ සමසକଲ কଣ ೋ සେ ଅ্যୟ পদধ ଅन्य পদ্ধ ତ सමස हु , এବং ଅ্য ్ধ ଅর্থर। ପ୍ରାଧାନ୍ୟ ରହେ ତାକୁ ଆମେ ଅବୈଭବ ସମାସ ବୋଲି କହିବା ତ ବିଭିନ୍ନ ଅର୍ଥରେ ଆମର ଅବୈଭବ ସମସ୍ୟା ହୁଏ ତ ସମୀପ ବା ପାଖରେ ସମୀପ ଅର୍ଥରେ ଆମର ଅବୈଭବ ସମସ୍ୟା କେମିତି ହେଇଛି କଣ୍ଠର ସମୀପ ଉପକଣ୍ଠ ବନର ସମୀପ ଅନୁ ବନ ଗଙ୍ଗାର ସମୀପ ଅନୁଗଙ୍ଗ ପଦର ସମୀପ ଉପପଦ ତ ଏଠାରେ ଆମର ଅନୁ ଉପ ଉପ ଅନୁ ଇତ୍ୟାଦି ଆମର ସବୁ କ'ଣ ହେଇଛି ନା ଉପସର୍ଗ ଅବୟ ଆମର ବ୍ୟବହାର ହେଇଛି ତ ଆମର ଅବ୍ୟପଦ ସହିତ ଯେଉଁ ସମାସ ବ୍ୟବହାର କରାଯାଏ ତାକୁ ଆମେ କହିଲେ କ'ଣ ନା ଅବୟଭାବ ସମାସ ସେମିତି ସଦୃଶ୍ୟ ଅର୍ଥରେ ତ ଭାଷର ସଦୃଶ ଉପଭାଷା ମୂର୍ତ୍ତିର ସଦୃଶ୍ୟ ପ୍ରତିମୂର୍ତ୍ତି ବନର ସଦୃଶ ଉପବନ କଥାର ସଦୃଶ ଆମର ଉପକଥା ଛବିର ସଦୃଶ ପ୍ରତି ଛବି ହରିଙ୍କ ସଦୃଶ ସ ହରି ଇତ୍ୟାଦି ଆମର ଅବୟପଦ ସହିତ ମିଶିକି ଆମର ସମାସ ହେଇଥିବାରୁ ଆମେ ଅବୈଭାବ ସମାସ ବୋଲି କହିବା ସେମିତି ତୃତୀୟରେ ଆମେ କ୍ଷୁଦ୍ର ବା ନ୍ୟୁନ ଅର୍ଥରେ ଆମର ଅବୈଭବ ସମାସ ହୁଏ କେମିତି ନା ମନ୍ତ୍ରୀ ଠାରୁ ନ୍ୟୁନ ବା କ୍ଷୁଦ୍ର ଯେ ଉପମନ୍ତ୍ରୀ ସାଗର ଠାରୁ ନ୍ୟୁନ ଉପସାଗର କ୍ଷୁଦ୍ର ବିଭାଗ ଉପବିଭାଗ ଗ୍ରହ ଠାରୁ ଯେ କ୍ଷୁଦ୍ର ଉପଗ୍ରହ ତ ଇତ୍ୟାଦିରେ ଆମର ସବୁ ଆମର ଅବୈଭାବ ସମାସ ବୋଲି ହୋଇଛି ତ ପର୍ଯ୍ୟନ୍ତ ବା ଆରମ୍ଭ ଅର୍ଥରେ ଆମର ଅବୈଭାବ ସମସ ହୋଇଛି କେମିତି କଣ୍ଠ ପର୍ଯ୍ୟନ୍ତ ଆକଣ୍ଠ ବାଲ୍ୟଠାରୁ ଆରମ୍ଭ କରି ଆବାଲ୍ୟ ପାଦଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ ମୂଳଠାରୁ ଆରମ୍ଭ କରି ଚୂଳ ପର୍ଯ୍ୟନ୍ତ ଆମୂଳ ଚୂଳ ତାପରେ ଅଭାବ ଅର୍ଥରେ ଆମର ଅବୈଭାବ ସମସ୍ୟା ହୁଏ ଜନର ଅଭାବ ନିର୍ଜନ ଭିକ୍ଷାର ଅଭାବ ଦୁର୍ଭିକ୍ଷ ବିଘ୍ନର ଅଭାବ ଅଭାବ ନିର୍ବିଘ୍ନ ଭୟର ଅଭାବ ନିର୍ଭୟ ହିସାବର ଅଭାବ ବେହିସାବ ଆମିଷର ଅଭାବ ନିରାମିଷ ତାପରେ ଆମର ଅନତିକ୍ରମ ବା ଅନୁସାରେ ଅର୍ଥରେ ଆମର ଅବୈଭାବ ସମାସ ହୋଇଥାଏ ଶକ୍ତି କେମିତି ଉଦାହରଣ ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି ରୀତି ଅନୁସାରେ ଯଥାରୀତି ଆମର ଅବୈଭାବ ସମାସ ହୋଇଛି ତ ଏହାପରେ ଅତିକ୍ରମ ଅର୍ଥରେ ଆମର ଅବୈଭାବ ସମାସ ହୋଇଛି କେମିତି ନା ମାନବକୁ ଅତିକ୍ରମ କରି ଅତି ମାନବ ଆଚାରକୁ ଅତିକ୍ରମ କରି ଅତ୍ୟାଚାର ବଳକୁ ଅତିକ୍ରମ କରି ଅତି ବଳ ତାପରେ ବିପ୍ସା ବା ପୁନଃ ପୁନଃ ଅର୍ଥରେ ଆମର ଅବୈଭବ ସମାସ ହୋଇଛି ଯେମିତି କ୍ଷଣକୁ କ୍ଷଣ ପ୍ରତିକ୍ଷଣ ଦିନକୁ ଦିନ ପ୍ରତିଦିନ ବର୍ଷକୁ ବର୍ଷ ପ୍ରତି ବର୍ଷ ବା ଫି ବର୍ଷ ମଧ୍ୟ କୁହାଯାଏ ତ ଜଣକୁ ଜଣ ପ୍ରତି ଜଣ ବା ଫି ଜଣ ମଧ୍ୟ କୁହାଯାଏ ତାହା ମଧ୍ୟ ଅବୈଭାବ ସମାସ ହେବ ତାପରେ ପଶ୍ଚାତ ଅର୍ଥରେ ଆମର ଅବୈଭାବ ସମାସ ପଶ୍ଚାତ ଗମନ ଅନୁଗମନ ପଶ୍ଚାତ୍ ତାପ ଅନୁତାପ ପଶ୍ଚାତ ସନ୍ଧାନ ଅନୁସନ୍ଧାନ ଅକ୍ଷୀର ପଶ୍ଚାତ୍ ଅନକ୍ଷ ବା ପରୋକ୍ଷ ତାପରେ ବିପରୀତ ଅର୍ଥରେ ଆମର ଅବୈଭାବ ସମାସ ହୋଇଛି କୂଳର ବିପରୀତ ପ୍ରତି କୂଳ ଫଳର ବିପରୀତ ପ୍ରତିଫଳ ପକ୍ଷର ବିପରୀତ ବିପକ୍ଷ ବା ପ୍ରତିପକ୍ଷ ତାପରେ ଯୋଗ୍ୟତା ବା ଅନୁକୂଳ ଅର୍ଥରେ ଆମର ଅବୈଭାବ ସମସ ହୁଏ ତ ରୂପର ଯୋଗ୍ୟ ଅନୁରୂପ କୂଳର ଯୋଗ୍ୟ ଅନୁକୂଳ ଭୋଗର ଅନୁକୂଳ ଉପଭୋଗ ଯୋଗର ଅନୁକୂଳ ଉପଯୋଗ ଇତ୍ୟାଦି ଆମର ଅବୈଭାବ ସମସ ହୋଇଛି ତାପରେ ସମ୍ମୁଖ ଅର୍ଥରେ ଅବୈଭାବ ସମସ ତ ଅଗ୍ନିର ସମ୍ମୁଖ ପ୍ରତି ଅଗ୍ନି ମୁଖର ଆଗରେ ଅଭିମୁଖ ବା ସମ୍ମୁଖ ତ ସମ୍ମୁଖ ବା ଆଗରେ ଅର୍ଥରେ ଆମର ଅବୈଭାବ ସମାସ ହୋଇଛି ତାପରେ ଆତିଶହଯ୍ୟ ବା ଆଧିକ୍ୟ କୌଣସି ଜିନିଷର ଅତିଶହ ବା ଅଧିକ ଅର୍ଥରେ ମଧ୍ୟ ଆମର ଅବୈଭାବ ସମାସ ହୋଇଛି କେମିତି ଅତିଶୟ ଘଞ୍ଚ ନିଘଞ୍ଚ ଅତିଶୟ ଘର୍ଷଣ ନି ଅତିଶୟ ଘର୍ଷଣ ନିଘର୍ଷଣ ଅତିଶୟ ଧୈର୍ଯ୍ୟ ବା ଧାର୍ଯ୍ୟ ଅତିଶୟ ଧାର୍ଯ୍ୟ ନିର୍ଦ୍ଧାର୍ଯ୍ୟ ଅତିଶୟ ଆଧୁନିକ ଯେଉଁଟା ଆମେ କହୁଛେ ଅତ୍ୟାଧୁନିକ ହେଇଛି ଆମର ସମାସ ହୋଇଛି ତା'ପରେ ସମ୍ବନ୍ଧ ବା ବିଷୟ ଅର୍ଥ ସମ୍ବନ୍ଧ ବା ବିଷୟ ଅର୍ଥରେ ତ ଆତ୍ମା ସମ୍ବନ୍ଧରେ ବା ଆତ୍ମା ବିଷୟକ ଆଧ୍ୟାତ୍ମ ଦୈବ ସମ୍ବନ୍ଧରେ ବା ଦୈବ ଦୈବ ବିଷୟରେ ଅଧିଦୈବ ତ ଆମେ ଓଭରଅଲ୍ ଅବୟ ପ୍ରତିଶତ ମିଶିକି ଅବୈଭବ ସମାସ କେମିତି ହେଲା ଟୋଟାଲ୍ କେଉଁ କେଉଁ ଅର୍ଥରେ କେମିତି ଅବୈଭାବ ସମାସ ଅବ ପ୍ରତିଶତ ମିଶିକି ଅବୈଭାବ ସମାସ ହେଲା ଆମେ ଜାଣିଲେ ତାପରେ ବେଳେବେଳେ ଆମେ ଦେଖୁ କେତେକ ସ୍ଥଳରେ ସମାଜ ବାକ୍ୟ ନଥାଏ ମଧ୍ୟ ସେଠାରେ ସମାସ ହୋଇଥାଏ ତ କେମିତି ହେଇଥାଏ ନା ଯେଉଁ ସମାଜରେ ସମସ୍ତ ପଦ ଥିଲେ ମଧ୍ୟ ତାର ବିଗ୍ରହ ବାକ୍ୟ बा व्यासवाक्य नै कम्बा विग्रहवाक्युले समस्त पद र अर्थ प्रकाश गरु न कम्बा समस्त पदले विग्रहवाक्य व्यवहित पद मध्य गोटीको छाडिदिए त सेसबु स्थलले आम त नित्य समास बोली तो कविग्रह नित्य समाजले विग्रह वाक्य नै ता गोटे निर्दिष्ट नामवाचक पद पदको बुझाउँदा प्रथम विग्रहवाक्य विग्रह वाक्य बा समाजवाक्य वा व्यासवाक्य कहाँ कहाज बोली तो अविग्रह नित्य समस्याउटा कि विग्रह सम... जोटाकि विग्रह नुहे अविग्रह नित्य समास रे विग्रह वाक्य नाए किन त निर्दिष्ट नामवाचक पद को बुझाए उदाहरण काठको जोडी कम्बा काठ जोड़ी किंबा হব কঠ যোড়ি কিন্তু এইটা কে আমার কোণ না রং হব এটা আমার সমাস বাক্য হব না কিন্তু কাঠ যোড়ি গোটে নদী রাম ঠিক গোটে নির্দিষ্ট নামক বুঝেও কাঠ যোড়ি কিন্তু যদি কে কাঠক যোড়ি কাঠর যোড়ি তো এমি বিগ্রহ্য বা ব্যাস্য অর্থবোধ প্রকাশ করে নথ এটার সমাজবাক্য সমাসক্য নাই কিন্তু আমার এটি সমাজ হয়েছি সেমিট উদাহরণ দেব কুয়া উদাহরণ আমি দেবা গোটে কুয় খাই তো কুয়খাই এক নদী নাম যেম নীল শৈল নীল ଦର ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ବାସ ମହାପ୍ରଭୁ ଜଗନ୍ନାଥଙ୍କର ବାସସ୍ଥାନ ତ ସବୁ ଏଇଟା ପର୍ଟିକୁଲାର ଗୋଟେ ଗୋଟେ ନାମକୁ ବୁଝା ହେଉଛି କିନ୍ତୁ ସମାସ ବାକ୍ୟ ନ ହୋଇକି ମଧ୍ୟ ସେଠାରେ ଆମର ସମାସ ହୋଇଥାଏ ତ ତାକୁ ଆମେ କହିବା ନିତ୍ୟ ସମାସ ତାପରେ ହେଉଛି ଅଶ୍ୱପଦ ବିଗ୍ରହ ନିତ୍ୟ ସମାସ ଅଶ୍ପଦ ବିଗ୍ରହ ସ୍ୱ ଅର୍ଥ ହେଉଛି ନିଜ ତ ବିଗ୍ରହ ବାକ୍ୟରେ ଥିବା ସ୍ୱ ଅର୍ଥାତ୍ ନିଜ ପଦ ମଧ୍ୟରୁ ଗୋଟିଏକୁ ବାଦ୍ ଦେଇକି ଯେଉଁ ସମାସ କରାଯାଇଥାଏ ତାକୁ ଆମେ ଅଶ୍ୱପଦ ବିଗ୍ରହ ନିତ୍ୟ ସମାସ ବୋଲି କୁହାଯାଏ ତ ଏଥିରେ ସମସ୍ତ ପଦରେ ବିଗ୍ରହ ବାକ୍ୟରେ ବ୍ୟବହୃତ ପଦ ମାନଙ୍କରୁ ଗୋଟିଏକୁ ବ୍ୟବହାର କରାଯାଇନଥାଏ ଯେଉଁ ଗୋଟେକୁ ବାଦ୍ ଦିଆଯାଇଥାଏ ତାକୁ ଆମେ ଅଶ୍ୱପଦ ବିଗ୍ରହ ନିତ୍ୟ ସମାସ ବୋଲି କହିବା ତ ଉଦାହରଣ ଦେବା ପ୍ରଥମ ଉଦାହରଣ ଅନ୍ୟ ଘଟ ଘଟଣା ଘଟାନ୍ତର ତ ଏଠାରେ ଅନ୍ୟକୁ ବାଦ୍ ଦିଆଯାଇଛି ଗୋଟେ ପଦକୁ ବାଦ୍ ଦିଆହୋଇକି ଘଟାନ୍ତର ଯେମିତି ଅନ୍ୟ ଦେଶ ଦେଶାନ୍ତର ଅନ୍ୟ ଗୃହ ଗୃହାନ୍ତର ସେମିତି ଅନ୍ୟ ଜାଗାରେ ଥିଲେ ଆମେ ଲାଷ୍ଟକୁ ଅନ୍ତର ବା ଗୃହାନ୍ତର ଦେଶାନ୍ତର ପାଠାନ୍ତର ଗ୍ରାମାନ୍ତର ଇତ୍ୟାଦି ଅନ୍ୟଟାକୁ ଆମର ବାଦ୍ ଦିଆହେଇକି गोटे पद जहाकि अन्य ताकु हमे बाद देय छै त तक्क हमे असो पद विग्रह नित्य समास बोली कहइबा सेमति द्वितीय रे जळ निमित्त जळार्थ तो एठरे निमित्त को बाद देय छै पित्तांक तुल्य पितृकल्प बा पितृ ବ୍ୟୟ ବା ପିତୃ ପ୍ରତିମ ତ ଏଠାରେ ତୁଲ୍ୟକୁ ବାଦ୍ ଦିଆହେଇଛି ସେମିତି ନାତିର ପୁଅ ତ ଅଣ ନାତି ବା ଅଜାଙ୍କର ନାତି ଅଣ ଅଜା ଅଜାଙ୍କର ପିତା ସରି ଅଜାଙ୍କର ପିତା ଅଣ ଅଜା ତ ଏଠାରେ ପିତାଙ୍କୁ ଏଠାରେ ପୁଅକୁ ଅନ୍ୟ ପଦକୁ ଅନ୍ୟ ପଦର ବ୍ୟବହାର ହୋଇନଥାଏ ତ ଏସବୁ ଗୋଟେ ଗୋଟେ ଅଶ୍ୱପଦ ବିଗ୍ରହ ନିତ୍ୟ ସମାଜର ଉଦାହରଣ ଥ୍ୟାଙ୍କ ୟୁ ନିବେଦିତା